व्यास चैतन्य व्यास वृंदावन दास वृंदावन दास कहिल चैतन्य मंगल जार श्रवण नासे सर्व मंगल चैतन्य नितारे जाते जानी महिमा जाते जानी कृष्ण भक्ति सिद्धांत रसीमा मनुष्य रचिते नारे ऐच ग्रंथ धन्य वृंदावन दास मुखी वक्ता श्री चैतन्य जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद हरे कृष्ण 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 हरे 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 राम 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 हरे। श्री राधे समस्ते महाप्रभुंकर स्तव करुछन्ति रुक्मिणी वेशरे जो आदिशक्ति रूपरे महाप्रभु जो लीला प्रकाश करुछन्ति एठी सब निज निज भावरे समस्ते स्तुति करुछन्ति जगत जननी तुमी द्वितीय रहिता मही रूपे तुमी सर्वजीव पाल माता मही रूपे तुमी सर्वजीव पाल माता जल रूपे तुमी सर्व जीवेर जीवन तोमा संबरिले खंडे अशेष वंदन। गतकाल आस्वादन करते जड़ जगत आ ब्रह्मांड आ वैकुंठ भितर पार्थक्य कौन वैकुंठरे अच्छा चिन्मय शक्ति जी की जगमय स्वरूपिणी से ये जगत रे गुणमय रूप रे तांकर लीला प्रकाश करुछंती महामाय रूप रे भगवान के शक्ति बहिरंगा माया किंतु चैतन्य महापुरुष रुक्मिणी वेश धारण कले जदि ये पूर्णतः चिन्मय स्वरूप किंतु वर्णना कराउछे तांकु तमे ए जगतर माता वैकुंठ के माँ नाय किंतु ब्रह्मांडर माता अछंती तुम्हें माता तुम पाखर समते आश्रित यदि कह अद्वितीय चिच्छक्ति हो प्रकाश विशेषर प्राकृत जगतर जननी जगत जननी तुम्हें द्वितीय रहीता द्वितीय अद्वितीय आंकर विकल्प ना जिंती भगवान एकमेवा अद्वितीयम सेमती आदिशक्ति जी की समस्त देवी प्रकृतिर अंशिनी कहगला तांकर विकल्प जगत रे नाई तेणु कहले अद्वितीय आपण चिज शक्ति तेणु प्रकाश विशेष प्राकृत जगत रे जननी खाली लीला विलास करने ये प्राकृत जगत रोचना आपण जननी जदिओ महापुरुष अप्राकृत तत्व रुक्मिणी वेश से अप्राकृत स्वरूप किंतु स्तुति कराचे आपण ये प्राकृत जगतर माता तुम्हार प्रकाश भेदे यही धरणी बद्ध जीवर मातृ रूपे परिदृष्ट हन कहते हे प्रभु हे आपण प्रकाश सला प्रकाश भेदे धरणी बद्ध जीव के मातृ रूप ये धरणी की माँ बोली कहचे धरणी माने भूमि की माँ बोली कह जेहेतु ये हूँ से जगजन प्रकाशर स्वरूप ये
ତୁମେ କ'ଣ ଜଳ ରୂପରେ ସକଳ ଜୀବର ଜୀବନ ସ୍ୱରୂପ, ଜଳ ରୂପେ ତୁମେ ସର୍ବଜୀବର ଜୀବନ। ତୁମର ଚିନ୍ମୟୀ ଶକ୍ତିର ସ୍ମରଣ କଲେ ଜୀବ ଅଶେଷ ପ୍ରକାର ମାୟାଶକ୍ତି ପରିମିତ ଜାଗତିକ ଧାରଣା ହେତୁ ବିମୁକ୍ତ ହୋଇ ବିବର୍ତ୍ତ ପରିହାର କରି ସମର୍ଥ ହୁଅନ୍ତି। ତୋମା ସମ୍ବରିଲେ ଖଣ୍ଡେ ଅଶେଷ ବନ୍ଧନ କହୁଛନ୍ତି। ହେ ପ୍ରଭୁ, ଆପଣଙ୍କର ଏଇ ଯେଉଁ ଚିନ୍ମୟୀ ସ୍ୱରୂପକୁ ଯେଉଁମାନେ ସ୍ମରଣ କରନ୍ତି ତାହେଲେ କ'ଣ ହେବ, ଯେତେ ପ୍ରକାର ସବୁ ମାୟାଶକ୍ତିର ପ୍ରଭାବ ଅଛି ଏସବୁ ନଷ୍ଟ ହୋଇଯିବ, ଦୂରୀଭୂତ ହୋଇଯିବ, ଆଉ ଜାଗତିକ ଧାରଣା ଏତେ ବିମୁକ୍ତ ହେବ। ପ୍ରାକୃତ ଧାରଣା ଜାଗତିକ ଧାରଣାରୁ ଜଣେ ମୁକ୍ତ ହୋଇଯିବ, ପ୍ରକୃତ ପରମାର୍ଥ ପଥରେ ସେ ଧାବିତ ହେବ। ତେଣୁ ଚୈତନ୍ୟ ମହାପୁର ରୁକ୍ମିଣୀ ବେଶରେ ଏଇଥିପାଇଁ ପ୍ରକାଶିତ ହେଲେ, ଅନ୍ତତଃ ଏଇ ଲୀଳାକୁ ଯେଉଁମାନେ ସ୍ମରଣ କରିବେ ତାଙ୍କର ଭୌତିକ କାମନା ବାସନା ନଷ୍ଟ ହେବ, ପ୍ରାକୃତ ଭାବନା ନଷ୍ଟ ହେବ, ଅପ୍ରାକୃତ ରାଜ୍ୟରେ ସେମାନେ ବିଚରଣ କରିପାରିବେ। ସାଧୁ ଜନ ଗୃହେ ତୁମେ ଲକ୍ଷ୍ମୀ ମୂର୍ତ୍ତିମତୀ, ଅସାଧୁର ଘରେ ତୁମେ କାଳ ରୂପାକୃତି, ଅସାଧୁର ଘରେ ତୁମେ କାଳ ରୂପ ଆକୃତି। ସାଧୁ ଜନ ଗୃହେ ତୁମେ ଲକ୍ଷ୍ମୀ ମୂର୍ତ୍ତିମତୀ, ଯେଉଁମାନେ ସାଧୁ ସଜ୍ଜନ, ଯେଉଁମାନେ ସଦାଚାର ସମ୍ପନ୍ନ ପରମାର୍ଥ ଅନୁଶୀଳନକାରୀ ଯେଉଁମାନେ, ସେମାନଙ୍କ ଗୃହରେ ଆପଣ ଲକ୍ଷ୍ମୀ ସଦୃଶ ପ୍ରକଟିତ ହୁଅନ୍ତି। ଆଉ ଅସାଧୁ ଯେଉଁମାନେ ଅସତ୍ କର୍ମରେ ଯେଉଁମାନେ ଲିପ୍ତ, ସେମାନଙ୍କ ପାଖରେ ତୁମେ କାଳ ରୂପ ଆକୃତି, କାଳ ରୂପରେ ଆସ ମହାକାଳ ମହାକାଳୀ। ତେଣୁ କୁହାଯାଇଛି, ଭଗବତ ସେବା ପରାୟଣ ବୈଷ୍ଣବର ଗୃହେ ତୁମେ ମୂର୍ତ୍ତିମତୀ ଲକ୍ଷ୍ମୀ ହୋଇ ବିରାଜମାନ କର, ଆଉ ବିଷ୍ଣୁ ସେବା ରହିତ ଭୋଗୀର ଗୃହରେ ତୁମେ ସେଇ ଜୀବକୁ ଅଶେଷ ପ୍ରକାର ବନ୍ଧନରେ ଆବଦ୍ଧ କରି ତୁମର ଆବରଣୀ ବାଖ୍ୟାତ୍ମିକା ବୃତ୍ତିଦ୍ୱୟ ଦ୍ୱାରା ବିମୋହିତ ଓ ଖଣ୍ଡକାଳୀନ କାଳାଧୀନ ବୋଲି ସେମାନଙ୍କୁ ବିନଷ୍ଟ କର। କାଳ ସ୍ୱରୂପ କୁହାଗଲା, ଯେଉଁମାନେ ବୈଷ୍ଣବ କୁହାଗଲା, ଭଗବତ ସେବା ପରାୟଣ ଭଗବାନଙ୍କର ସେବା ଯେଉଁମାନେ କରୁଛନ୍ତି, ପରମାର୍ଥ ପଥରେ ଯେଉଁମାନେ ଅଛନ୍ତି, ସେ ବୈଷ୍ଣବ ଗୃହରେ ହେ ମାତା ଆପଣ ଲକ୍ଷ୍ମୀ ରୂପରେ ବିରାଜମାନ କରନ୍ତି, ସେମାନଙ୍କର ସୁଖ ସମୃଦ୍ଧି ଭକ୍ତି ସବୁକିଛି ବୃଦ୍ଧି କରନ୍ତି ଆପଣ। କିନ୍ତୁ ଅବୈଷ୍ଣବ ଗୃହେ ଯେଉଁମାନେ ବିଷ୍ଣୁ ସେବା କରୁନାହାନ୍ତି, ଭଗବତ ଭଜନ କରୁନାହାନ୍ତି, ସେମାନଙ୍କ ଘରେ ଇଏ କ'ଣ ରୂପେ ମାୟା ଶକ୍ତି ରୂପେ ପ୍ରକାଶିତ ହୁଅନ୍ତି। ମାୟା ଦୁଇ ପ୍ରକାର ଅଛି, ଗୋଟେ ଯୋଗ ମାୟା, ଗୋଟେ ମହାମାୟା। ମହାମାୟା ମାନେ ବହିରଙ୍ଗା ମାୟା ଦ୍ୱାରା ଜଗତ ତିଆରି ହୋଇଛି। ଏ ମାୟାର ଦୁଇଟା ବୃତ୍ତି, ଗୋଟେ ହେଲା ବିକ୍ଷେପାତ୍ମିକା, ଗୋଟେ ହେଲା ଆବରଣ୍ୟାତ୍ମିକା। ଏ ଦୁଇଟା ବୃତ୍ତି ଦ୍ୱାରା ସେ ଜୀବକୁ ବନ୍ଧନ କରିଦିଏ। ଯେଉଁ ଘରେ ଭଗବାନଙ୍କର ଭଜନ ହେଉନି, ଯେଉଁମାନେ ଭଗବତ ପରାୟଣ ହେଉନାହାନ୍ତି, ଯେଉଁମାନେ ଅବୈଷ୍ଣବ, ସେମାନଙ୍କୁ ଏଇ ଭଗବାନଙ୍କର ଚିନ୍ମୟୀ ଶକ୍ତିର ଆଉ ଗୋଟେ ପ୍ରକାଶ ହେଉଛି ମାୟା ଶକ୍ତି, ଯାହାକୁ କୁହାଗଲା ମାୟା ରୂପରେ ସେ କ'ଣ କରି ଜୀବକୁ ବାନ୍ଧିଦିଏ, ସେ କ'ଣ କରେ ଆବରଣ କରିଦିଏ। ଆମେ ଯେ ଭଗବାନଙ୍କର ଅଂଶ, ଆମେ ଯେ ଅମୃତର ସନ୍ତାନ, ହରିଭଜନ କରିଟା ଆମର ଆତ୍ମାର ବୃତ୍ତି, ଏଇ କଥାକୁ ସେ ଆବରଣ କରିଦିଏ, ଆବୃତ କରିଦିଏ, ଶରୀର ଜ୍ଞାନ ପ୍ରବଳ ହୋଇଥାଏ, ଏ ହେଲା ଆବରଣିକାତ୍ମକ ଶକ୍ତି। ଆଉ ଗୋଟେ ବିକ୍ଷେପ, ମନକୁ ବିଚ୍ୟୁତ କରିଦେବ ପରମାର୍ଥ ପଥରୁ, ଅସତ୍ ପଥରେ ମନକୁ ସବୁବେଳେ ପରିଚାଳିତ କରିବ। ଏଇ ପ୍ରକାର ଦୁଇଟା ବୃତ୍ତି ଦ୍ୱାରା ଆପଣଙ୍କର ସେ କାଳ ରୂପ ଶକ୍ତି ଏ ଗୃହୀମାନଙ୍କର ଘରେ, ଯେଉଁମାନେ ଭଗବାନଙ୍କର ଭଜନ କରୁନାହାନ୍ତି ସେମାନେ ବନ୍ଧନ କରି ରଖେ, ଶେଷରେ କାଳର ଅଧୀନ କରି ତାଙ୍କୁ ମୃତ୍ୟୁ ଘରକୁ ଠେଲି ଦିଏ। ଦୁଇ ପ୍ରକାର ସ୍ୱରୂପ ତାଙ୍କର। ତୁମି ସେ କରାଓ ତ୍ରିଜଗତର ସୃଷ୍ଟି ସ୍ଥିତି, ତୋମା ନା ଭୋଜିଲେ ପାୟ ତ୍ରିବିଧ ଦୁର୍ଗତି, ତୋମା ନା ଭୋଜିଲେ ପାୟ ତ୍ରିବିଧ ଦୁର୍ଗତି। ତୁମି ସେ କରାଓ ତ୍ରିଜଗତର ସୃଷ୍ଟି ସ୍ଥିତି, ଏ ଯେ ଆଦିଶକ୍ତି ରୂପରେ କୁହାଗଲା ନା, କହିଲେ ହେ ମାତେ ତୁମେ ହିଁ ଆଦିଶକ୍ତି, ତୁମେ ତ୍ରିଜଗତର ସୃଷ୍ଟି କରୁଛ, ସ୍ଥିତି କରୁଛ, କିନ୍ତୁ ତୁମକୁ ଯେଉଁମାନେ ଭଜନ କରୁନାହାନ୍ତି, ତୁମର ଯେଉଁମାନେ ଚିନ୍ତନ କରୁନାହାନ୍ତି,
त्रिविध दुर्गति तीन प्रकार दुर्गति तांकर हो आध्यात्मिक आदिदैविक आदि भौतिक विभिन्न प्रकार दुर्गति आसो विशेषकर ये वर्णना कराला चिन्मय शक्ति। चिन्मय शक्तिर मूल स्वरूप हूँ राधाराणी मूल अंश निजे तेणु वैष्णव मानी से स्वरूप ही आम एकमात्र आस्वादन्य आराधन्य राधा राधा राधाराणी चिंतन जो कर से भाव जो अच्छा से मैंने तो आनंद रे कि ये जगत रे जो मैंने दुर्गा चंडी काली एसु पूजा करगवान प्रति जो मान भगवान जो मैंने परांगमुख बहिर्मुख केवल स्वतंत्र रूप से देवी मान को पूजा कर देवी से मानाई काल रूप प्रकाश प्रकाश होती किंतु से देवी मान को आराधना कर भगवान भारत शरणागत होती बरं देवी पाखे विष्णु भक्ति प्रार्थना करचंती देवी तांका घरे लक्ष्मी रूप विराजमान हुंती आ समस्त तांकर इप्सित इच्छा पूर्ण करती कृष्ण भक्ति प्रदान करती। तो दी प्रकार कृष्ण भगवान ठारु वंचित हो भगवान ठारु दूरे स्वतंत्र रूप जो आराधना कर भौतिक वस्तु प्रदान करती बंधन में बांधि दिंती जो मैंने भगवान शरणागति आराधना कर सी सद्बुद्धि दिंती कहले तुम्हें ही त्रिजगतर सृष्टि स्थिति कहले तुमर चिन्मय शक्ति वैकुंठे नित्य अवस्थिता हईले स्वर्ग मर्त्य पाताल प्रभृति लोक सृष्टि तिथि लय साधन करिया नश्रोता उत्पादन करे कहले हे माते चिन्मय शक्ति वैकुंठ नित्य अवस्थिता वैकुंठ से अच्छा वैकुंठ विहारिणी जी कहला से तो रही नित्य जगमय स्वरूप किंतु यही जगत रे त्रिभुवन जाऊ कहला स्वर्गमर्त्य पाताल ये त्रिभुवन सृष्टि स्थिति लय सी ही करमें ही करुच तुमर चिन्मयी शक्तिर अधीन सेवा परायण ना हेले जीव आध्यात्मिक आदि त्रिविध दुर्गति लाभ करे कहे तुमर से चिन्मयी शक्ति जो आराधना करूना विशेषकर से आदिशक्ति चिन्मय शक्ति भगवान करो राधाराणी आदि जोगमाय ये सब जो मैंने आराधना करूना से मैंने कौन हे तीन प्रकार दुख दुर्गति हो मन द्वारा मन कष्ट दब शरीर भी कष्ट दब प्राणी मान कष्ट देवे देवता मान भी कष्ट देवे तीन प्रकार दुख तर आस दुर्गति किंतु जदि से चिन्मय शक्ति विशेषकर वैष्णव मानी आराध्य हो राधाराणी से मानकर जो मैंने आराधना करुँचना पूजा कर चिंतन करतन करमरण कर सब बाधा सब क्लेश दूर हो जाए तुम्हें श्रद्धा वैष्णव सर्वत्र दया राखह जननी दिया चरणेर छया राखह जननी दिया चरणेर छया जेहेतु ये माता रूप से प्रकाशित होती महाप्रभु इतने समस्ते से स्वरूप से स्वरूप ही प्रणाम करचंती माता रूप से स्वीकार करचंती स्तुति भी करचंती तुम्हें श्रद्धा वैष्णवर सर्वत्र उदया राख जननी दिया चरणेर छया वैष्णव मान सर्वत्र श्रद्धा प्रकट करोच हे माते आपण चरण छाया तले चरण तले आमको आश्रित करंतु विष्णु भक्ति परायण सेवा उन्मुख जनर निकटे तुम्हें श्रद्धा रूप से उदित हो जो माने विष्णु भक्ति परायण भगवान माने भगवत परायण जो माने जो माने सेवा उन्मुख भगवान सेवार सब तत्पर सब रही सेवार भगवत सेवार से निकट में तुम्हें श्रद्धा रूप से प्रकट हो जीवर भक्ति वृद्धि कर ये तांकर स्वरूप चिन्मय शक्तिर ये हूँ कार्य जो माने भगवान कर सेवा करुछंती
भगवान को सेवार जो मैंने तत्परशील भगवान को सेवार जो मैंने सब उन्मुख सीमान प्रति भगवत चिन्मय शक्ति हृदय भितर श्रद्धा प्रकट करेंगे कौन कर भक्ति वृद्धि करेंगे श्रद्धा रूप उदित हो ये आद श्रद्धा कहगला श्रद्धा फाउंडेसन नाम श्रद्धाजन श्रद्धावान जन ही भक्ति अधिकारी श्रद्धावान श्रद्धा थी भक्ति अधिकारी हे तेणु श्रद्धाटा को प्रकट कर हृदय भितर क्या हृदय भितर जो मैंने टी भगवान प्रति जो मानक दुर्बलता अच्छी भगवत पारायण जो मैंने शेष में भक्ति वृद्धि कैब भक्तिटा को वृद्धि करेंगे सी तुम जो मान तुम्हें जो मानक प्रति निर्दया हो सीमानकर कृष्ण सेवा विमुख कराई भोग कामन प्रमोद कर कहले हे माते तुम जो मान प्रति निष्ठुर हो जाओ ना निर्दय हो जाओ से कौन कर कृष्ण सेवार विमुख कर दियो आ भोग कामना भितर प्रमोद कर से सब दिन रात चौबीस घंटा भोग कामना भितर ही लिप्त हो रे बुझीपर जो जीवन परम स्वार्थ कौन जीवन लक्ष्य कौन मनुष्य जीवन उद्देश्य कौन समय यथार्थ मूल्यांकन केमती कर किसी बुझीपारे नहीं सब भोग निजी भोक्ता भावे भोगी हो भोगायतन रूप संसार से प्रमत हो उन्मत हो रे यही हूँ तुमरी निष्ठतार निर्दयर पर मान भगवान भगव चिन्मय शक्ति जहाँ प्रति करुणा करती से माया रूप काल रूपी माया शक्ति द्वारा ताको आवृत करदेव ता चित्त विचलित हो विक्षिप्त हो संसार भितर से प्रवेश कर विशेषकर भौतिक कर्म लिप्त हो सब भोगी भोगी हो किंतु से शक्ति भगवत चिन्मय शक्ति जहाँ प्रति कृपाभीष्ट हमें से सद्बुद्धि उद्रेक करेंगे श्रद्धा उद्रेक करेंगे भक्ति वृद्धि करेंगे आ भगवत पथरे जड़े जन को परिचालित करेंगे तेणु से बड़े पावरफुल से शक्ति एथिपाय तो राधा भजन जदि न करिया भजनटा अधा हो कहते दरकार जदि कृष्ण प्रेम आवश्यकता रही राधा दास्य विमान रहा दरकार ईश्वरजी पाखे शरणागत हवा दरकार ना कौन सी मार्ग नहीं आओ करुणामय तो क्या करुणा करुना ये तो गोटे शक्तिर प्रकाश कहगला वैकुंठ रे ये तो राधारणी तो आम गोलोक विहारिणी ये प्रति जो शरणागत पाखे कौन सी माया ना जमराज ना काल ना कि प्रवेश करपरिक ठाकुर जी चाहिए किसी परमिशन ना पड़ो राधारणी पाक जो मैंने राधा दास्यर जुवान स्वाभिमान अच्छी ना से माने पूरा जमी राष्ट्रपति जाओ विषय देदेवे आ जांच कर आवश्यक ना से प्रकार स्वामी जाओ किसी स्वीकार कर दिखती आमर वैष्णव धारे ये श्यामानंद संप्रदाय जो कह श्यामा श्यामानंद जी तक राधारणी स्वीकार कले गुरुदेव जा फटकारे शेष नवदीप गुरुदेव जा गाड़ी कर शिष्य पढ़े जीव गोसाई पाखे रही वृंदावन जीव गोसाई अच्छा सीटी पाखे व्याकरण पाठ कर महात्मा संग करने नवदीप मानने अंबिका कालन गुरुदेव पठेले शिष्य गुरुदेव चैतन्य जी जहाँ भी हो पठे शिष्य पठे से भजन करिए ये कौन कले झाड़ू सेवा दे झाड़ू कर सेवा कुंज गुरुदेव कहले झाड़ू कर से झाड़ू ही करपटे आस दिन में पढ़ापढ़ी करती गुरु सेवा करती गुरुदेव तो कही झाड़ू करने झाड़ू ही कर सेवा कुंज ये से समय कथा मान साढ़े पाँच महाप्रभु के समय कथा महाप्रभु प्रकट पर कथा जिते वृंदावन परेश अलग से जो सेवा कुंज झाड़ू कर निष्ठार कर झाड़ूटा मत बड़े निष्ठार कर गुरुदेव वाक्य ये सेवार कौन सी पात्र सेवार कौन सी उच्च नीच ना सब सेवा समान सब सेवा ठाकुर जी पाई करा तेणु ठाकुर सेवकर भावटा ही ठाकुर जी ग्रहण करती यदि उत्कृष्ट सेवा भावता गोटे सेवाटा को आम जो अबला भाव करता धरत हरिकथा कीर्तन ये बढ़िया सेवा ये हरिनाम भल सेवा ये कि अबला रहा करुवा से प्रकार फिलिंगस नावना नाली करुवा भगवान को विरक्ति लगे से शुणी तेणु सेवार कौन सी निकृष्ट उत्कृष्ट विचार ना सेवा कर गुरुनिष्ठा देखी सेवा देखी बोधे राधारणी को हेती कृपा बोधे ये थरे सेवा कर देख लें गोटे पाउजी गोटे पाईगले
ଉଚ୍ଚାରଣ ନୁପୁର ମିଳିଗଲା ଦେଖିଲେ ଝାଡ଼ୁ କରୁଛନ୍ତି ନା ରାସ୍ତା ନୁପୁର ସେ ନୁପୁରଟାକୁ ଦେଖିବାର ଖୁସି ହେଇଗଲେ ତାପରେ ଯେତେବେଳେ ସ୍ପର୍ଶ କରୁଛନ୍ତି ହୃଦୟ ଭିତରେ ତାଙ୍କର ମାନେ ଯେମିତି ବୈଦ୍ୟୁତିକ ତରଙ୍ଗ ଆସିଗଲା ହୃଦୟ ଭିତରେ ଭକ୍ତିର ବିକାର ଆରମ୍ଭ ହେଲା ଯେମିତି ହରିନାମ କରିବା ପରେ ହରିସ୍ମରଣ କଲେ ଯେଉଁ ପ୍ରକାର ଭାବ ଆସେ ଅଷ୍ଟସାତ୍ତ୍ୱିକ ବିକାର ଯେଉଁ ଅଶ୍ରୁ କମ୍ପ ସେଦ ପୁଲକ ମୂର୍ଚ୍ଛା ସ୍ତମ୍ଭ ବିଭିନ୍ନ ପ୍ରକାର ଯେଉଁ ଭକ୍ତିର ଲକ୍ଷଣ ଦେଖାଯାଏ ସେ ନୁପୁରକୁ ଧରିଛନ୍ତି ଛାତିରେ ଧରୁଛନ୍ତି ମସ୍ତକରେ ସ୍ପର୍ଶ କରୁଛନ୍ତି ତାଙ୍କ ବିକାର ଆସିଗଲା କାରଣ ସେ ହେଉଛି ରାଧାରାଣୀଙ୍କ ନୁପୁରଟା ଘଟଣା କ'ଣ ହେଇଛି ତା ପୂର୍ବ ଦିନ କିଶୋରଜୀ କ'ଣ କରୁଛନ୍ତି ସେବା କୁଞ୍ଜରେ ତୀୟ ସ୍ୱାମିନୀ ନା ଅଧିଶରୀ ଲଳିତା ବିଶାଖା ସହିତ ଖେଳୁଛନ୍ତି ବିହାର କରୁଛନ୍ତି ସେ ଏହି ସମୟରେ ତାଙ୍କ ଚରଣ ନୁପୁରଟା ଖସିଯାଇଛି ବାମ ଚରଣର ଯେତେବେଳେ ତା ପରଦିନ ସେ ଶୃଙ୍ଗାର କରିଛନ୍ତି କିଶୋରଜୀଙ୍କୁ ଶୃଙ୍ଗାର କରୁଛନ୍ତି ଲଳିତା ବିଶ୍ୱାସ ଦେଖିଲେ କହିଲେ ହେ ସ୍ୱାମିନୀ ଯେ ତୁମର ତ ନୁପୁର ଗୋଟେ ନାହିଁ ଗଲା କୁଆଡ଼େ ଇଏ ଦେଖିଲେ ସତ ତ ନୁପୁର ଗୋଟେ ନାହିଁ ବୋଧେ ପଡ଼ିଯାଇଛି ବୋଧେ ଯାଅ ଖୋଜିକି ନେଇ ଆସ ଏହି ସମୟରେ ଆମକୁ ମିଳିଯାଇଛି ଇଏ ନୁପୁରଟାକୁ ଧରିଦେଇଛନ୍ତି ଆଉ ଛାଡ଼ୁନି ପୁରା ଗଣ୍ଠି ପକାଇ ଧରିଛନ୍ତି କାହିଁକିନା ଯା ଇଏ ବୁଝିଗଲେ ଅନୁଭବ କଲେ ଇଏ ଅନୁଭବ କଲେ ଯାରି ସ୍ପର୍ଶରେ ଇଏ ସାଧାରଣ ସ୍ତ୍ରୀର ନୁପୁର ହେଇନଥିବ ଇଏ ନିଶ୍ଚୟ କିଏ ଜଣେ ଅତିମର୍ତ୍ତ୍ୟ ମହାଭାଗବତୀ ହେଇଥିବ ବା କିଏ ନିଶ୍ଚୟ ଜଣେ ଅପ୍ରାକୃତ ଜଗତର ଇଏ ହେଇଥିବ ଏ ନୁପୁର ଇଏ ସେଥିପାଇଁ ଯାହାର ସ୍ପର୍ଶରେ ଭକ୍ତିର ବିକାର ଆସୁଛି ଯଦି ସାଧାରଣ ନାରୀ ସ୍ତ୍ରୀର ନୁପୁର ହେଇଥିଲେ ବୋଲେ କାମର ବିକାର ଆସିଥାନ୍ତା କିନ୍ତୁ ପ୍ରେମର ବିକାର ଆସିଲା ଏଇଠି ତା'ର ସ୍ପର୍ଶ କ୍ରିୟା କରେ ସ୍ପର୍ଶ ଇନ୍ଦ୍ରିୟ ଗୋଟେ ଅଛି ନା ଆମର ଇନ୍ଦ୍ରିୟ ସ୍ପର୍ଶ କରେ ଯେକୌଣସି ବସ୍ତୁ ସ୍ପର୍ଶ କରିବା ବସ୍ତୁର ଗୁଣ ଆମ ଉପରେ ପ୍ରଭାବିତ କରିଥାଏ ଜଳକୁ ଛୁଇଁଲେ ଥଣ୍ଡା ଆସିବ ଅଗ୍ନିକୁ ଛୁଇଁଲେ ଗରମ ଆସିବ ସେମିତି ସାଧୁକୁ ସ୍ପର୍ଶ କରିବ ଚୋରକୁ ସ୍ପର୍ଶ କରିବ ବିଗ୍ରହ ସ୍ପର୍ଶ କରିବ ଅଛି ନା ତୁଳସୀ ସ୍ପର୍ଶ କରିବ ଭାଗବତ ସ୍ପର୍ଶ କରିବ ଏ ବସ୍ତୁର ଗୁଣ ଆମ ପାଖକୁ ପ୍ରଶମିତ ହେବ ତେଣୁ ଯେ ନୁପୁର କିଶୋରଜୀଙ୍କ ଚରଣ ନୁପୁର ଇଏ ସାଧାରଣ ନୁପୁର ନାହିଁ ତାଙ୍କ ଭିତରେ ବିକାର ଆସିଛି ସେ ବୁଝିପାରିଲେ ଇଏ ନିଶ୍ଚୟ ଗୋଟେ ପାୱାରଫୁଲ୍ ଇଏ ଏଥିପାଇଁ ଗାଣ୍ଠି ପକାଇ ରଖିଛନ୍ତି ତା ପରଦିନ ବିଶାଖାଜୀ ଗୋଟେ ବୁଢ଼ୀ ବେଶରେ ଆସିଛନ୍ତି ଦଦରା ବୁଢ଼ୀ ବେଶରେ ପୁରା ବାଳ ଫାଳ ପାଚି ଯାଇଛି ଦଦରା ବୁଢ଼ୀ ବାଡ଼ି ଧରି ଧରି ଆସୁଛନ୍ତି କଥା କହୁଛନ୍ତି ଥଙ୍ଗ ଥଙ୍ଗ ହେଇକିରି କହିଲେ ବେଟା ଆଗକୁ ପଚାରୁଛନ୍ତି ଇଏ ଦେଖି ପ୍ରଣାମ କଲେ ମାଆ ବୁଢ଼ୀ ମା ତ କହିଲେ ତୁମେ ଝାଡ଼ୁ କ'ଣ କରୁଛ କହିଲେ ମୁଁ ଝାଡ଼ୁ କରୁଛି କେତେ ଦିନ ହେଲା କରୁଛ ନା ମୁଁ କେତେ ଦିନ ହେଲା କରୁଛି ଗୁରୁଦେବ କହିଛନ୍ତି କରିବା ପାଇଁ ମୁଁ କରୁଛି ଆଚ୍ଛା କାଲି କିଛି ଗୋଟେ ପାଇଛ କି ଏ କହିଲେ କ'ଣ ନା ନୁପୁର ଗୋଟେ ତୁମ ନୁପୁର କି ନା ନା ମୋ ନୁପୁର ନାହିଁ ଆମ ଦେଇଙ୍କ ନୁପୁର ଆମ ଦେଇଙ୍କର ନୁପୁର ହଁ ପାଇଛି ଆଉ ଦେଇଦିଅ ସେଇଟା ମୁଁ ଦେବି ମୁଁ ଦେଖିବାକୁ ଚାହେଁ ତୁମ ଦେଇଟା କେମିତି ଇଏ ବି ମହାଚାଲା କାରଣ ତୁମେ ନେଇଯାଅ କିଏ ହେଇଥିବ କାହାକୁ ଦେଇଦେବ କହିଲେ ଏତେ ସୁନ୍ଦର ନୁପୁର ମୁଁ ଦେଖିବାକୁ ଚାହୁଁଛି ତୁମ ଦେଇଙ୍କ ନୁପୁର ନୁପୁର ସେ ବହୁତ ବୁଝେଇଲେ ଯେତେବେଳେ ବେଶୀ ବୁଝେଇଲେ ଇଏ କହିଲେ ଠିକ୍ ଅଛି ମୁଁ ନିଜ ହସ୍ତରେ ତୁମ ଦେଇଙ୍କର ଚରଣରେ ପରିଧାନ କରିବି ତାହେଲେ ମୁଁ ଦେବି ନହେଲେ ମୁଁ ଦେବିନି ଯାହା କରୁଛ କର ବିଶ୍ୱାସ ଆଉ କରିବେ କ'ଣ ଚାଲିଗଲେ କିଶୋରଜୀ କହିଲେ ଏମିତି ଏମିତି ଘଟଣା ସେ ତ ପୁରା ଜିତଙ୍ଗ ଧରିଲାନି ପୁରା ଯେ ବାବା ସେ ନିଜ ହାତରେ ପିନ୍ଧିବା ପାଇଁ ଚାହୁଁଛି ରାଧାରାଣୀ ଦେଖିଲେ ଏତେ ବଡ଼ ଝାମେଲା ଇଏ କାହିଁକିନା ସମସ୍ତେ କିଶୋରଜୀଙ୍କର ଚରଣକୁ ସ୍ପର୍ଶ କରିବା ଅଧିକାର ସମସ୍ତଙ୍କର ନାହିଁ ଇଏ ଅସମ୍ଭବ ଇଏ ଆମ ଭଳିଆ ସାଧବ ପୁରା ଅସମ୍ଭବ ଆମେ ବିଗ୍ରହ ସ୍ପର୍ଶ କରୁଛୁ ଅଲଗା କଥା କିନ୍ତୁ ତାଙ୍କର ଯେଉଁ ସ୍ୱରୂପ ନା ତାଙ୍କୁ ସ୍ପର୍ଶ କରିବା ସେ ପ୍ରକାର ସେ ସାଧନା ଦରକାର ଏତେ ସହଜ ନାହିଁ ଏଇଟା ରଘୁନାଥ ଗୋସ୍ୱାମୀ ଆମର ଷଡ଼ ଗୋସ୍ୱାମୀ ଭିତରେ ସେ କାମନା କରିଥିଲେ ସେ ସେବା କରିଛନ୍ତି ସେ ପ୍ରାପ୍ତ ହୋଇଛନ୍ତି କିଶୋରଜୀ କହିଲେ କ'ଣ କରିବା ଆଚ୍ଛା ତାକୁ ଗୋଟେ କୁହ ସାଧାରଣ ମଣିଷ ସାଧାରଣ ଜୀବ ମୋତେ ଦେଖିପାରନ୍ତିନି କିନ୍ତୁ ଯେହେତୁ ସେ ଜଣେ ଗୁରୁନିଷ୍ଠ ସେବକ ସିଏ ସେବାରେ କରୁଛନ୍ତି ସିଏ ତେଣୁକରି ତାଙ୍କ ପ୍ରତି ମୋର କରୁଣା ଅଛି ମୁଁ ତାଙ୍କୁ ମୋ ଶ୍ରୀଚରଣ ଦର୍ଶନ କରେଇଦେବି ବାସ୍ ପରିଧାନ ନାହିଁ ଶ୍ରୀଚରଣ ଦର୍ଶନ କରେ ଏତିକି ଦର୍ଶନଟା ଆଉ କାଲି କାରଣ ଇଏ ଦର୍ଶନ ଗୋଟେ ଦୁର୍ଲଭ ବ୍ରହ୍ମା ବିଷ୍ଣୁ ଶଙ୍କର ସମତିପନ୍ଥୀ ବଡ଼ ବ୍ରହ୍ମା ବିଷ୍ଣୁ ଶଙ୍କର କ'ଣ ମହାନ ମହାନ ତପସ୍ୱୀମାନଙ୍କ ପାଇଁ ଇଏ ଦୁର୍ଲଭ ଇଏ ବିଶେଷ କରି ଶ୍ୟାମସୁନ୍ଦର ପାଇଁ ଦୁର୍ଲଭ ଆଗ କଥା ଛାଡ଼ ଠାକୁରଜୀଙ୍କ ପାଇଁ ମଧ୍ୟ ଦୁର୍ଲଭ କିଶୋରଜୀଙ୍କ ଚରଣ ସ୍ପର୍ଶ କରିବା ଏତେ ସହଜ ନାହିଁ ଯେତେବେଳେ ଇଏ କହିଲେ ଏଇ ସମୟରେ କ'ଣ ହେଇଛି ସେ ଆଉ ଖାଉନାହାନ୍ତି କିଛି ତାଙ୍କର ସେ ଗୋଟେ ଦିନ ବ୍ୟତୀତ ହେଲା ଆଉ ଘର
ଆଶ୍ରମକୁ ଆସିଲେ ଯେ ଯେତିକି ସେବା କରିବା ତାକୁ କରି ଚୁପଚାପ ରହୁଛନ୍ତି, କାହା ସହିତ କଥା ନାହିଁ, ବାର୍ତ୍ତା ନାହିଁ, ଅଛି ତ ଅଣ୍ଟିରେ ଅଛି, ବାନ୍ଧି ରଖିଛନ୍ତି ନା, ସେଟା ଧରୁଛନ୍ତି, ପାଖରେ ଶୋଉଛନ୍ତି, ମୁଣ୍ଡରେ ରଖଉଛନ୍ତି, ବହୁତ ଆନନ୍ଦ ମିଳୁଛି ତାଙ୍କୁ। ତାପର ଦିନ ଆଉଥରେ ବିଶାଖା ଆସିଲେ, ଇଏ ଜାଣିଛନ୍ତି ଆସିବେ, ସବୁ ଘଟଣା କହିଲେ, ଇଏ ବୁଝିଗଲେ, ଇଏ ରାଧାରାଣୀ ହେଇଛି, ଜାଣିଦେଲେ ଇଏ ଭଜନ କରୁଛନ୍ତି ନା। ତାପରେ କହିଲେ ସତ କଥା, ଯାହା ଏତେ ବଡ଼ କୃପା ମୋ ପ୍ରତି କରୁଣାମୟୀଙ୍କର, ଠିକ୍ ଅଛି ଦର୍ଶନ କରିବା। ନିର୍ଦ୍ଦିଷ୍ଟ କରାଗଲା, ତାକୁ ବିଶାଖା କହିଲେ, ତୁ ଅମକ ଜାଗାରେ ଛିଡ଼ା ହେଇଥିବ, ଆମ ଦେଇ ସ୍ୱାମିନୀ ଆସିବେ, ଅମକ ଗଛ ବୃକ୍ଷ ୱାର୍ଡ଼ରୁ ସେ ଦର୍ଶନ ଦେବେ, ଠିକ୍। ତାପରେ ଦିନ ଇଏ ପୁରା ପୁରା ଅପେକ୍ଷା, ପ୍ରତି ଗୋଟେ ମୁହୂର୍ତ୍ତ ଗୋଟେ ଯୁଗ ଭଳିଆ ପ୍ରତିମାନ ହେଲା ତା ପରଦିନ ଦର୍ଶନ କରିବା ପାଇଁ, କାରଣ ସ୍ୱାମିନୀଙ୍କର ଶ୍ରୀଚରଣ ଦର୍ଶନ ହେବ, ଇଏ କମ୍ ବଡ଼ କଥା ନା। ତା ପରଦିନ ସେ ଅପେକ୍ଷା କରିଛନ୍ତି, ଦେଖିଛନ୍ତି କେତେବେଳେ ଆସି ପୁରା ହୃଦସ୍ପନ୍ଦନ ହେଉଛି, ହାର୍ଟ ବିଟ୍ ଆରମ୍ଭ ହେଲା, ପୁରା ଝାଳ ଝାଳ ଗରମାକ୍ତ ହେଇଗଲାନି, ଯେଉଁଟାକି ଅଲୌକିକ ମାନେ ଅସମ୍ଭବ କଥା ଗୋଟେ, ସ୍ୱାମିନୀଙ୍କର ଦର୍ଶଚକ୍ଷୁରେ ଦର୍ଶନ କରିବ ତାଙ୍କ ଚରଣ କମଳକୁ, ଏଇ ପ୍ରକାର ଉତ୍ତାବଲା ମନ ଭିତରେ ଆସୁଛି ପୁରା। ତାପରେ ସେ ସମୟ ଆସିଗଲା, ସାରା ଯେମିତି ପରିବେଶ ଅଲଗା ଆସିଗଲା, ଯେତେବେଳେ ସ୍ୱାମିନୀ ଆସୁଛନ୍ତି ନା, ସେ ସମୟରେ ସେ ହାୱା, ସେ ପକ୍ଷୀମାନଙ୍କର କୁଜନ, ଭ୍ରମରମାନଙ୍କର ଗୁଞ୍ଜନ, ସେ ପୁଷ୍ପମାନଙ୍କର ଦୋଦୁଲ୍ୟମାନ, ସେ ସୁଗନ୍ଧ ସୁରଭି, ସବୁକିଛି ଗୋଟେ ଅପ୍ରାକୃତ ଆସିଗଲା। ଯେତେବେଳେ ଠାକୁରଜୀ ଆସନ୍ତି ନା, ବା ଠାକୁରଙ୍କ ଶକ୍ତି କିଛି ଆସେ, ସେ ସମୟରେ ପରିବେଶ ଅଲଗା ହେଇଯିବ, ଏ ସାଧାରଣ ପରିବେଶ ନାହିଁ। ପରିବେଶ ଯେମିତି ଗୋଟେ ଗନ୍ଧି, ଗୋଟେ ମଦୁଆ ଲୋକ ଗୋଟେ ଆସିବ, ମଦ ଗନ୍ଧ ହେବ ନା, ସାଧାରଣ ଲୋକ ଜଗତରେ ମଦ ଗନ୍ଧ ହେବ, ମଦୁଆ ଲୋକ ଗୋଟେ ଆସିବ, ଦୁଷ୍ଟ ଲୋକ ଗୋଟେ ଆସିବ, ସ୍ୱୟଂ ବ୍ରହ୍ମାଣ୍ଡ ସେଠି ଆସୁଛନ୍ତି, କ'ଣ ବଡ଼ କଥା ନା। ଇଏ ଅନୁଭବ କଲେ, ଇଏ ପୁରା ଅନୁଭବ କଲେ ଏ ପ୍ରକାର ଲୀଳା। ତାପରେ ଧୀରେ ଧୀରେ ତାଙ୍କର ହୃତ୍ପନ୍ଦନ ହେଇଯାଉଛି, ଶେଷରେ ସେ ନିର୍ଦ୍ଦିଷ୍ଟ ସମୟ ଆସିଲା, ବିଶାଖା ସାମ୍ନାକୁ ଆସିଲେ, ଇଏ ଜାଣିଦେଲେ ଆସୁଛନ୍ତି, ସେ ନିର୍ଦ୍ଦିଷ୍ଟ ଇଏ ସେ ଯେଉଁ ବୃକ୍ଷ କଥା କହିଲା, ସେ ବୃକ୍ଷ ଆଗ ଚକ୍ଷୁ ଖାଲି ସେ ବୃକ୍ଷ ପାଖରେ ଅଛି, କୁଆଡ଼େ ଆପ୍ରେସ ବଢ଼ୁନି। ଧୀରେ ଧୀରେ ସମିତି ତାଙ୍କର ସେ ବାଁ ଚରଣଟା ଦର୍ଶନ କଲେ, ପୁରା ସ୍ୱରୂପ ଦର୍ଶନ କରିନାହାନ୍ତି, ଖାଲି ଶ୍ରୀଚରଣ ଦର୍ଶନ କଲେ। ସେ ଦୂରରୁ ସେ କିଶୋରଜୀଙ୍କର ଶ୍ରୀଚରଣ ଦର୍ଶନ ବି ମୂର୍ଚ୍ଛା ହେଇ ପଡ଼ିଗଲେ, ଏତେ ସୁନ୍ଦର ସିଏ, ଯେଉଁଟାକି ଅଲୌକିକ କୁହାଗଲା, ବର୍ଣ୍ଣ ଭାଷା ନାହିଁ, ପ୍ରବୋଧନ ପର୍ଯ୍ୟନ୍ତ ଲେଖିପାରିଲେନି ପୁରା, ରାଧାରସ ସୁଧା ନୀତି ତାଙ୍କର ସେ ବର୍ଣ୍ଣନା, ଏ ସାଧାରଣ ନୁହେଁ, ଇଏ ଇଏ ଆମର ଭକ୍ତି ମାର୍ଗର ସବୁଠୁ ସର୍ବୋତ୍କୃଷ୍ଟ କଥା, ଇଏ କିଶୋରଜୀଙ୍କର ଯେ ଶ୍ରୀଚରଣର ଯେଉଁ ସୌନ୍ଦର୍ଯ୍ୟ କୁହାଗଲା, ତାଙ୍କ ସ୍ୱରୂପ ଦର୍ଶନ ତ ପାଗଳ, ଶ୍ୟାମସୁନ୍ଦର ପାଗଳ ପୁରା। ଯେତେବେଳେ ମୂର୍ଚ୍ଛା ହେଇ ପଡ଼ିଲେ ସ୍ୱାମିନୀ ଆସିଲେ କ'ଣ କଲେ, ତାଙ୍କର ନୁପୁରରେ ଚିହ୍ନ କରିଥିଲେ, ଏଇଠି ସେ ନୁପୁରଟା ଧରିଲେ ଗୋଟେ ଚିହ୍ନ ହେଲା, ତେଣୁକି ସେମାନଙ୍କ ସମ୍ପଦରେ ଏ ପ୍ରକାର କରନ୍ତି, ମଝିରେ ଟୁପାଡ଼ି ଥାଏ, ନୁପୁର ଚିହ୍ନ ଆଜି ପର୍ଯ୍ୟନ୍ତ ସେ ଚିହ୍ନ ଆସିଛି। ଯେତେବେଳେ ତାପରଠୁ ସେ ଗଲେ ତିନି ଦିନ ପର୍ଯ୍ୟନ୍ତ ନା ଖାଇଲେ, ନା ଶୋଇଲେ, ନା ଉଠିଲେ, ଖାଲି ଘୁମ ହେଉଛି, ମାନେ ଜଡ଼ବୋଧ ଭଳିଆ ରହିଗଲେ, ଜଡ଼ବୋଧ। ଭଗବତ ଦର୍ଶନ ଯଦି ହେବ ନା, ସେ ସ୍ଥିତି ଆସିଯିବ ପୁରା ପାଗଳ ବଡ଼ ସ୍ଥିତି, ଜୀବ ସମ୍ପଦ ବୁଝିପାରିଲେ, କାରଣ ଏ ଗୁରୁ ନା, ଦେଖି ଜାଣିଦେଲେ କିଛି ଅପ୍ରାକୃତ ଦର୍ଶନ ଆର ହେଇଛି, ବୁଝିଗଲେ ସେ, କିନ୍ତୁ କିଛି ପଚାରିଲେନି। ସେ ମହାଭାଗବତ ସେମାନେ ନିତ୍ୟସିଦ୍ଧ ମହାଭାଗବତ ଜାଣିପାରିଲେ, ସେ ପ୍ରସନ୍ନ ହେଇଗଲେ, ଯାହା ତାଙ୍କର ଗୋଟେ ଶିଷ୍ୟ ଏ ପ୍ରକାର ପାଇଛନ୍ତି। କିନ୍ତୁ ତାପରେ ତିନି ଦିନ ପରେ ସେ କ'ଣ କଲେ, ଚିହ୍ନ କଲେ, ତିଳକ ଆଉ ଯେଉଁ ଗୌଡ଼ିଓ ତିଳକ କରିବା କଥା, ଗୌଡ଼ିଓ ତିଳକ କଲେନି, ଏ ପ୍ରକାର ତିଳକ କଲେନି, ପୂର୍ବେ ପୁରା ତିଳକ ଥର, ସେଇମିତି ତିଳକ କଲେ, ଏ ପ୍ରକାର ତିଳକ କରିଛନ୍ତି ସେମାନେ, ସମସ୍ତେ ଫୁସ୍ରୁଫାସ୍ରେ ହେଲେ, କହିଲେ ଦେଖ ଜୀବସ୍ୱାମୀ ଏତେ ବଡ଼ ଗୌଡ଼ିଓ ଆଚାର୍ଯ୍ୟ, ସିଏ ତାଙ୍କରି ପାଖରେ ରହିଛନ୍ତି, ଆର ଗୁରୁ ମଧ୍ୟ ଜଣେ ଗୌଡ଼ିଓ ଭକ୍ତ, କିନ୍ତୁ ଇଏ ତିଳକ କରୁଛନ୍ତି, ସାମ୍ପ୍ରଦାୟିକ ତିଳକ ନ କରି ଗୋଟେ ଅଲଗା ତିଳକ, ଗୋଟେ ନୂଆ ତିଳକ ଗୁଡ଼ିକ କୁଆଡ଼େ କରୁଛନ୍ତି, ସେତେବେଳେ ସେ ଏ ତିଳକର କେହି ମହିମା ଜାଣିନଥିଲେ, କିନ୍ତୁ ଜୀବସ୍ୱାମୀ ପାଖରେ କିଛି ପଚାରୁନାହାନ୍ତି, ଇଏ କରୁଛନ୍ତି। ଖବର ପହଞ୍ଚିଲା ନବଦୀପ ତାଙ୍କ ଗୁରୁଙ୍କ ପାଖରେ, ଗୁରୁଦେବ ତ ପୁରା ଗରମ ହୋଇଗଲେ ସିଧା, ପୁରା ନବଦୀପରୁ ବୃନ୍ଦାବନ ଚାଲିଲେ, କହିଲେ ଏତେ ଏତେ ବଡ଼ ମହାନ ଆଚାର୍ଯ୍ୟ ପାଖରେ ମୁଁ ତାକୁ ରଖିଥିଲି, ସେ ଶେଷରେ ତାଙ୍କରି ଚରଣ ଅପରାଧ କରୁଛି ନା, ସ୍ୱତନ୍ତ୍ର ମନ ଇଚ୍ଛା ଗୋଟେ ସ୍ଥିଳ କରିବ, ଗୋଟେ ନୂଆ ସୃଷ୍ଟି କରୁଛି, ଗଲେ କରିକି ଯେହେତୁ ଗୁରୁଦେବଙ୍କୁ ଦଣ୍ଡବୋଧ କରୁଛନ୍ତି, ସେ ଦଣ୍ଡବୋଧ କଲା ବେଳେ ତାକୁ ପିଟିଛନ୍ତି ପୁରା ପୁରା ଇଏରେ। ତା'ପରେ ଆଉ କିଛି କହିନାହାନ୍ତି, କ'ଣ ଅପରାଧ ହେଲା ପଚାରୁଛନ୍ତି ଗୁରୁଦେବ, ରାଗି ତମ ପୁରା ରାତିରେ ଅଛନ୍ତି, ରାତିରେ କିଶୋରଜୀ ଆସିଲେ, ସ୍ୱାମିନୀ ଆସି ଗୁରୁଦେବ କହୁଛନ୍ତି, ତୋ ଗୁରୁଗୁରି ତୋ ଦରବାରରେ ମୁଁ ତାକୁ ସ୍ୱୀକାର କଲି, ତୁ କିଏ କହିବା ପାଇଁ, ରାଧାଣୀ ପଚାରିଲେ,
ମୁଁ ଯାହାକୁ ସ୍ୱୀକାର କଲେ ଜଗତରେ କାହାର ସାଧ୍ୟନା ତାକୁ କିଛି କରିବ, ମୁଁ ତାକୁ ତିଳ କରେଇଛି। ତୁମେ କିଏ? ତୁମ ଗୁରୁଗିରି ତୁମ ଆଶ୍ରମରେ, ସେ ଆଜିଠୁ ମୋର ଗୁରୁଦେବ। ରାଧାଣୀକି ଦର୍ଶନ, ସିଏ ତ ମୂର୍ଚ୍ଛା ହେଇଗଲେ। ତା'ପର ଦିନ ଆସିଲେ ଶିଶୁ ଉପରେ ଆଲିଙ୍ଗନ କଷିକି ଆଲିଙ୍ଗନ କରିଛନ୍ତି, ବା ହାତ ଭରି ପାଇଁ ମୁଁ ସ୍ୱାମୀଙ୍କୁ ଦର୍ଶନ କଲି। ମୋ ଗୁରୁତ୍ୱ ମାନେ ସାର୍ଥକ, ଗୁରୁ ଜୀବନ ସାର୍ଥକ ହୋଇଗଲା ମୋର। ସେଇଠୁ ସେମାନେ ସମ୍ପ୍ରଦ କହିବା ଅର୍ଥ ହେଲା, ମାନେ ଆହ୍ଲାଦିନି ଶକ୍ତି ଯାହାକୁ ଗ୍ରହଣ କରନ୍ତି, ଆଉ ସେଠି ସେ ଫାଇଲ୍ ଆଉ କିଏ ଦେଖିବାର, କିଏ ଦେଖିବେନି ଜଗତରେ, ସେ ତାଙ୍କ ପାଖରେ ଶରଣାଗତ ହେବା ଦରକାର। ଆମରି ଗୌଡ଼ୀୟ ମଠ ସେ ରାଧା ଦାସ ବିଭାନରେ ପ୍ରତିଷ୍ଠିତ, ଆମମାନଙ୍କର ଆରାଧ୍ୟା ହେଉଛନ୍ତି ସେ, ଇଷ୍ଟ ହେଉଛନ୍ତି ସେ ଆମର, ତାଙ୍କରି ସେବା ପ୍ରମୁଖ, ତାଙ୍କରି ଉପରେ ହିଁ ଆଧାରିତ। ଚୈତନ୍ୟ ମହାପ୍ରଭୁ କିଏ କି? ରାଧା ଭାବ ରହିତ କୃଷ୍ଣ ନା, ରାଧାରାଣୀଙ୍କର ଭାବ, ରାଧାରାଣୀଙ୍କର ଅଙ୍ଗ କାନ୍ତି ନେଇ ଆସିଛନ୍ତି ସେ କୃଷ୍ଣ ସ୍ୱରୂପରେ ଆସିଛନ୍ତି। ସ୍ୱୟଂ କୃଷ୍ଣ ଯେଉଁ ରାଧାରାଣୀଙ୍କ ଭାବକୁ ବୁଝିପାରିଲେନି, ସେ କୃଷ୍ଣ ହିଁ ନିଜେ ଗୌର ଅଙ୍ଗ ରୂପରେ ଆସିଲେ, ଗୌରାଙ୍ଗୀ ରାଧାରାଣୀଙ୍କର ଅଙ୍ଗ କାନ୍ତି ନେଇ ଆସିଲେ। ଇଏ ତ ଶ୍ୟାମଳ କାଲା କୋଷଟି ଥିଲେ, କିନ୍ତୁ ଯେତେବେଳେ ଗୌରାଙ୍ଗ ହେଲେ ମାନେ ରାଧାରାଣୀଙ୍କର ଅଙ୍ଗ କାନ୍ତି ନେଇ ଆସିଲେ, ତାଙ୍କର ଭାବ ନେଇ ଆସିଲେ। ଏଇଥିପାଇଁ ସାରା ଜୀବନ ସେ ଲୀଳା କରିଛନ୍ତି। ସେଇ ଚିନ୍ମୟ ଶକ୍ତି ଲାଦିନୀ ଶକ୍ତିର କୃପା ଯଦି ହେଇଯିବ, ବାଧା କିଛି ରହିବନି, ଦୁଃଖ କିଛି ରହିବନି। ତେଣୁ ତୁମେ ଯାହା ପ୍ରତି ଦୟା କର, କୁଆଡ଼େ ଗଲା, ତୁମାର ମାୟାର ମଗ୍ନ ସକଲ ସଂସାର, ତୁମି ନା ରାଖିଲେ ମାତା କେ ରାଖିବେ। କହିଲେ ହେ ମାତେ, ତୁମରି ମାୟାରେ ସାରା ସଂସାର ମଗ୍ନ, ବହିରଙ୍ଗା ମାୟା ଜଗତରେ ସାରା ସଂସାର ମାୟାରେ ମଗ୍ନ, ତୁମେ ଯଦି ରକ୍ଷା ନ କରିବ ତାହେଲେ କିଏ ରଖିବ? ତେଣୁ ରୁକ୍ମିଣୀ ସ୍ୱରୂପରେ ମହାପୁରୁଷ ଆବେଶରେ ଅଛନ୍ତି, ତାଙ୍କୁ ମାତୃ ରୂପରେ ସ୍ତୁତି କରୁଛନ୍ତି ସୁଭକ୍ତମାନେ। ସେଥିପାଇଁ କୁହାଗଲା, ପ୍ରଥମେ କ'ଣ କହିଲେ, ରାଖ ଜନିନ ଦିଆ ଚରଣରେ ଛାୟା, ତୁମି ଶ୍ରଦ୍ଧା ବୈଷ୍ଣବରେ ସର୍ବତ୍ର ହୋଇଯା, ଶ୍ରଦ୍ଧା ଉଦୟ। ବିଷ୍ଣୁଭକ୍ତି ପରାୟଣ ସେବା ଉନ୍ମୁଖ ଲୋକଙ୍କ ନିକଟରେ ତୁମେ ଶ୍ରଦ୍ଧା ରୂପରେ ଉଦିତ ହୋଇ ଜୀବର ଭକ୍ତି ବୃଦ୍ଧି କରାଅ। ତୁମେ ଯାହା ପ୍ରତି ନିର୍ଦ୍ଦୟ ହେଇଅ, ସେମାନଙ୍କୁ କୃଷ୍ଣ ସେବାରୁ ବିମୁଖ କରି ଭୋଗ କାମନାରେ ପ୍ରମତ କରିବ, ସେତେବେଳେ ସେମାନେ ତୁମକୁ ସେମାନଙ୍କର କାମନା ତର୍ପଣକାରୀ ରୂପରେ ମାତ୍ର ଜାଣନ୍ତି। ଏହି ପ୍ରକାର ଯେ ଦୁର୍ଗା ସ୍ୱରୂପ ଯେ ଅଛନ୍ତି ସଂସାରୀ ଲୋକମାନେ, ବିଶେଷ କରି ବହିର୍ମୁଖ ଲୋକ ଯେଉଁମାନେ, ସେମାନେ ଦୁର୍ଗା ସ୍ୱରୂପକୁ ଚିନ୍ମୟ ରୂପରେ ଗ୍ରହଣ କରୁନାହାନ୍ତି। ତାଙ୍କୁ ନିଜର ଇଚ୍ଛା ଇପ୍ସିତକୁ ଇଚ୍ଛାକୁ ଚରିତାର୍ଥ କରିବାର ଗୋଟେ ଦେବୀ ବୋଲି ଭାବି ତାଙ୍କୁ ପୂଜା କରୁଛନ୍ତି। ଏଇ ଯେ ଦୁର୍ଗା, ଯେ କାଳୀ, ଯେ ମାତା ସ୍ୱରୂପ ସବୁ ଅଛନ୍ତି, ପ୍ରାୟ ସଂସାରବଦ୍ଧ ଝିଅମାନେ ନିଜର କାମନାକୁ ଚରିତାର୍ଥ କରିବା ପାଇଁ ସେମାନେ ୟୁଜ୍ କରୁଛନ୍ତି, ସେମାନଙ୍କୁ ପ୍ରାର୍ଥନା କରୁଛନ୍ତି। କିନ୍ତୁ ସେଇ ଦୁର୍ଗା, ସେଇ ସ୍ୱରୂପ କାତ୍ୟାୟନୀ ଏମାନଙ୍କୁ ଯେଉଁମାନେ ଚିନ୍ମୟ ଶକ୍ତି ବୋଲି ଭାବି ଆରାଧନା କରିବେ, ତାଙ୍କରି ଶକ୍ତି ସାମର୍ଥ୍ୟ ସେମାନେ କୃଷ୍ଣ ଭକ୍ତି ପ୍ରଦାନ କରିବେ, ବୁଦ୍ଧିଟାକୁ ସୁଧାର ଦେବେ। କିନ୍ତୁ ପ୍ରାୟ ବହିର୍ମୁଖ ଲୋକମାନେ, ଭଗବତ ପରାୟଣ ବିହୀନ ଲୋକମାନେ, ସେମାନେ ଏଇ ଶକ୍ତିର ଆରାଧନା କରନ୍ତି ନିଜର ଇନ୍ଦ୍ରିୟକୁ ତର୍ପଣ କରିବା ପାଇଁ, ନିଜର ଇନ୍ଦ୍ରିୟ ସୁଖକୁ ଚରିତାର୍ଥ କରିବା ପାଇଁ। ଏଥିପାଇଁ କହିଲେ, ତୁମକୁ ସେମାନେ କାମନା ତର୍ପଣକାରୀ ଉପରେ ମାତ୍ର ଜାଣନ୍ତି, କିନ୍ତୁ ତୁମେ ସେଇମାନଙ୍କୁ ଦୟା କର, ସେମାନଙ୍କର ଶୁଭାନୁଗାମିନୀ ହୋଇ ଭୋଗ୍ୟ ହେବାର ପରିବର୍ତ୍ତେ ସେବ୍ୟା ହଉ, କିନ୍ତୁ ଦୟା କରୁଛ ବରଂ ତାଙ୍କଠୁ ସେବା ଗ୍ରହଣ କରୁଛ। ତେଣୁ ଭକ୍ତିହୀନ ଜଗତ ତୁମର ମାୟାର ଆବଦ୍ଧ ହୋଇଆ ସଂସାରରେ ଭ୍ରମଣ କରି କଷ୍ଟ ପାଏ। ହେ ମାତେ, ଏ ସଂସାର ଭକ୍ତିହୀନ ଜଗତ, ଏ ଜଗତରେ ଭକ୍ତିର ଅଭାବ, ତୁମ ମାୟାରେ ସମସ୍ତେ ଆବଦ୍ଧ ହେଉଛନ୍ତି, ସାରା ସଂସାର ଭ୍ରମଣ କରୁଛି, ଜୀବ କଷ୍ଟ ପାଉଛି, ଆମମାନଙ୍କ ଗତି ସେମିତି ସଂସାରରେ ଭ୍ରମଣ କରୁଛି, ବାରମ୍ବାର ଜ୍ୱନି ପରେ ଜ୍ୱନି, ଜନ୍ମ ପରେ ଜନ୍ମ, ପଶୁ ପକ୍ଷୀ କୀଟ ପତଙ୍ଗ ଜଳଯାନ ଅବଲକ୍ଷଣୀ ସ୍ଥାବର ବିଶ୍ୱ, ଏ ଯେଉଁ ବିଭିନ୍ନ ପ୍ରକାର ଯେଉଁ ଅଛି, 84 ଲକ୍ଷ ଜ୍ୱନି, 84 ଲକ୍ଷ ଜ୍ୱନିରେ ଜୀବ ଘୁରି ବୁଲୁଛି, ମାୟାରେ ଆବଦ୍ଧ ହୋଇକରି
ଏ ସଂସାର ଖାଲି ଭ୍ରମଣ କରୁଛି, କଷ୍ଟ ପାଉଛି। ସେ ଜଳରେ ଜନ୍ମ ହୁଅ, ପକ୍ଷୀ ଜନ୍ମ ପାଅ, ବା କୃମି କୀଟ ଜନ୍ମ ପାଅ, କି ପଶୁ ଜନ୍ମ ପାଅ, କି ବୃକ୍ଷଲତା ଜନ୍ମ ପାଅ, କି ମଣିଷ ଜନ୍ମ ପାଅ, ସବୁ ଜନ୍ମରେ କଷ୍ଟ ଅଛି। ସବୁ ଜନ୍ମ ଅଛି, ଆଉ ମୃତ୍ୟୁ ଅଛି, ବ୍ୟାଧି ଅଛି, ଏସବୁ ତ ରହିଛି। କ୍ଷୁଧା ଅଛି, ତୃଷ୍ଣା ଅଛି, ଶରୀରରେ ବିକାର ଅଛି, ସବୁ ଜନ୍ମରେ ଅଛି। ଏ ବିଷ୍ଟାର କୀଟ ବି ହୋଇଥାଉ, ତାର ବି ଜନ୍ମ ଅଛି, ତାର ବି ମୃତ୍ୟୁ ଅଛି, ତାର ବି ସଂସାର ଅଛି, ତାର ବି ରୋଗ ବ୍ୟାଧି ଅଛି। ଆମମାନେ ଶ୍ରେଷ୍ଠ ସୃଷ୍ଟି ହେଲେ ଆମର ବି ସେଇ ଲକ୍ଷଣ ସବୁ ରହିଛି। ତେଣୁ ଏଇଠି ସବୁ କର୍ମଫଳରେ ଜୀବ ଗରିବ ବୋଲିଥାଏ। ସେଥିପାଇଁ କହୁଛନ୍ତି ଭକ୍ତିହୀନ ଜଗତ। ଏ ଭକ୍ତିହୀନ ଜଗତରେ ଜୀବମାନେ ଭ୍ରମଣ କରୁଛନ୍ତି, ଆପଣଙ୍କ ମାୟାରେ ଆବଦ୍ଧ ହୋଇ ସଂସାର ଭିତରେ। ଏଇଥିପାଇଁ ଭକ୍ତି ପାଳନ କରିବା ଦରକାର। ଭକ୍ତି ଯଦି ଯାଜନ କରିବା, ତାହେଲେ ଏଇ ଯେଉଁ ବାରମ୍ବାର ଆଗମନ ରହୁଛି ସଂସାର ବି ବନ୍ଦ ହୋଇଯିବ। ସଂସାରରୁ ଆସିଲେ ସିନା କଷ୍ଟ ପାଇବ। ତେଣୁ ସଂସାର ଯେଉଁ ଘୁରି ଜୀବ ଯେଉଁ ଘୁରୁଛି ନା, ସେଇ ତା'ର ଘୂର୍ଣ୍ଣାୟମାନ ପଥକୁ ବନ୍ଦ କରିବା, ହରିଭଜନ କରିବା ଦରକାର। କହିଲେ ସେବା ସୂତ୍ରେ ତୁମେ ତାହାଦିକେ ରକ୍ଷା ନା କରିଲେ, ସେଇ ଅବୋଧ ପୁତ୍ରଗଣ ତୁମାକେ ପୂଜ୍ୟ ବୁଦ୍ଧି କରିତେ ପାରେ ନା, ତତ୍ଫଳେ ତାହାରା ଅଷ୍ଟପାଶ୍ୟ ଆବଦ୍ଧ ହୋଇଆ ଭଗବାନେ ଶରଣାଗତ ହୋଇତେ ପାରେ ନା। ଏଠି ପ୍ରାର୍ଥନା କରୁଛନ୍ତି, ହେ ମାତେ, ଆପଣଙ୍କର ମାୟାରେ ସାରା ସଂସାର ପ୍ରେଷିତ, ତୁମେ ଯଦି ଦୟା ନ କରିବ ନା, ତାହେଲେ କିଏ ରକ୍ଷା କରି ଏ ଅବାଧ୍ୟ ପୁତ୍ରମାନଙ୍କୁ? ତୁମେ ଯଦି ରକ୍ଷା ନ କରିବ, ସେଥିପାଇଁ ପୁତ୍ରମାନଙ୍କୁ ତୁମେ ସେମାନେ ତୁମକୁ ପୂଜ୍ୟ ବୁଦ୍ଧି କରିତେ ପାରେ, ତୁମକୁ ପୂଜ୍ୟ ବୁଦ୍ଧି କରିପାରିବେନି। ସେମାନେ ତୁମକୁ ଖାଲି ସବୁବେଳେ ପୂଜା କରିବେ, କିନ୍ତୁ ତୁମକୁ ପୂଜାର ଗୋଟେ ୟୁଜ୍ ବ୍ୟବହାର କରିବେ। ସଂସାରବଦ୍ଧ ଜୀବ, ତୁମେ ଯଦି କରୁଣା ନ କରିବ ମାତେ ସେମାନଙ୍କୁ, ତାହେଲେ ସେମାନେ ତୁମକୁ ଆରାଧନା କରିବେ, ଆରାଧନାରେ ତୁମକୁ ମାଧ୍ୟମ କରିବେ, ତୁମରି ପୂଜା କରି ତୁମଠୁ କିଛି ପ୍ରାପ୍ତ ହେବା ପାଇଁ ଚାହିଁବେ। ବାସ୍ତବରେ ପୂଜା ତାଙ୍କର ଭକ୍ତି ତୁମ ପ୍ରତି ରହିବନି, ତେଣୁ ତୁମେ ଟିକେ କୃପା କର ବୋଲି କହିଛନ୍ତି। କାହିଁକିନା ଆଦିଶକ୍ତି ଯେଉଁମାନେ, ସେମାନେ ଯଦି ପ୍ରକୃତ କୃପା କରନ୍ତି, ତାହେଲେ ଭଗବତ ଭକ୍ତି ମାର୍ଗ ଭକ୍ତି ପଥରେ ଆମେ ପଥିକ ହୋଇପାରିବା। କିନ୍ତୁ ଲୋକମାନେ ବି, ବହିର୍ମୁଖ ଲୋକମାନେ, ସେମାନେ ତ ଭକ୍ତି ଚାହାନ୍ତିନି। ସେମାନେ ତ ନିଜର ଇପ୍ସିତ ଇଚ୍ଛାକୁ ଚରିତାର୍ଥ କରିବା ପାଇଁ ଦେବାଦେବୀ ପାଖକୁ ଯାଉଛନ୍ତି ପ୍ରାୟ ଯେତେ ଲୋକ, ଶତକଡ଼ା ଅନେଶ୍ୱତ ଭାଗ ଲୋକ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେତେ ଦେବାଦେବୀ ପୂଜା କରୁଛନ୍ତି ସେ ଇଚ୍ଛାକୁ ଚରିତାର୍ଥ କରିବା ପାଇଁ ଯାଉଛନ୍ତି। ଆଉ ଠାକୁରଜୀ କହିଥିଲେ କଳିଯୁଗରେ ସେମାନଙ୍କର ଏଇ ଦୁର୍ଗା ଦେବୀଙ୍କର ଏଇ ମନ୍ଦିର ପୁରା ବହୁତ ଲୋକ କାମୀ ଲୋକମାନଙ୍କର ବେଶୀ ସମାଗମ ହେବ। ଆଉ ନିଃସ୍ୱାର୍ଥପର ବ୍ୟକ୍ତି କେବଳ କୃଷ୍ଣ ପାଖକୁ ଆସିବେ, ଯେଉଁମାନେ ଭକ୍ତି ଚାହାନ୍ତି, ପ୍ରେମ ଚାହାନ୍ତି, କିନ୍ତୁ ଯାହା ଚାହିଁଲେ ତ ଭଗବାନ ଦିଅନ୍ତି, ଏଇ ବିଶ୍ୱାସ ମାନଙ୍କର କମ୍। ତେଣୁ ଭୌତିକବାଦୀ ଲୋକମାନେ ନିଜର ଇଚ୍ଛାକୁ ଚରିତାର୍ଥ କରିବା ପାଇଁ ଦେବାଦେବୀଙ୍କର ଆଶ୍ରିତ ହୁଅନ୍ତି। ତେଣୁ ଏଠି କହୁଛନ୍ତି ସେମାନେ ତୁମକୁ ପୂଜା କରନ୍ତିନି, ତୁମକୁ ବ୍ୟବହାର କରନ୍ତି, ମାଧ୍ୟମ ଗୁଡ଼ିକ କରନ୍ତି। କିଛି ଲାଞ୍ଚ ଦେଇକି ଯେମିତି ଚାକିରି ପାଆନ୍ତି ନା, ସେହି ପ୍ରକାର ତୁମକୁ କିଛି ଆରାଧନା କରିବେ, ମନ୍ତ୍ରଫନ୍ତ୍ର ପଡ଼ିବେ ତୁମଠୁ କିଛି ବସ୍ତୁ ନେବା ପାଇଁ। ତେଣୁ ପୂଜ୍ୟ ବୁଦ୍ଧି, ତୁମ ପ୍ରତି ପୂଜ୍ୟ ବୁଦ୍ଧି ରୁହେନି। ସେଥିପାଇଁ ସେମାନେ ଆବଦ୍ଧ ହୋଇଯାଆନ୍ତି, ଭଗବାନଙ୍କ ଶରଣାଗତ ହୋଇପାରନ୍ତିନି, ଏଇ କଥା କହୁଛନ୍ତି। ଭଗବାନଙ୍କ ଶରଣାଗତ ନହେଲେ ତୋର ଜୀବର ଗତି ନାହିଁ ନା। ଯେଦିନ ପର୍ଯ୍ୟନ୍ତ ଜୀବ ଠାକୁରଜୀଙ୍କ ପାଖରେ ଶରଣାଗତ ନ ହୋଇଛି, ସେଦିନ ପର୍ଯ୍ୟନ୍ତ ତା'ର ସଂସାର ଚକ୍ରରେ ଘୁରିବାଟା ବାଧ୍ୟ। ଆଉ ଚିତ୍ତ ତା'ର ସବୁବେଳେ ବିକ୍ଷିପ୍ତ, ବିଚଳିତ, ଅଶାନ୍ତ। ଯେତେବେଳେ ସେ ଠାକୁରଜୀଙ୍କ ପାଖରେ ଶରଣାଗତ ହୋଇଯିବ, ତା'ର ଯେଉଁ ଚକ୍ର ଚାଲିଛି ଘୁରିବାର, ଧୀରେ ଧୀରେ ସେ ଶିଥିଲ ହେବ, ବନ୍ଦ ହେବ ସେ। ଆଉ ମାତୃକୁଖିରେ ଘୁରିବାକୁ ପଡ଼ିବନି ତା'ର, ବାରମ୍ବାର ଆସିକି ଜଗତକୁ। ସେଇ ଶିକ୍ଷା ହିଁ, ସେ ଶରଣାଗତ ହେବ କେମିତି? ଏଥିପାଇଁ ମହାପ୍ରଭୁଙ୍କ ପରିକରମାନେ ଜଗତରେ ଅବତୀର୍ଣ୍ଣ ହେଉଛନ୍ତି, ମହାପୁରୁଷ ରୂପରେ ଏଇ ଶିକ୍ଷା ଜଗତକୁ ଦେଉଛନ୍ତି। ସବାର ଉଦ୍ଧାର ଲାଗି ତୁମାର ପ୍ରକାଶ, ଦୁଃଖିତ ଜୀବରେ ମାତା କର ନିଜ ଦା। କହିଲେ ସମସ୍ତଙ୍କର ଉଦ୍ଧାର ପାଇଁ ତୁମେ ପ୍ରକାଶ ହେଇଛ ନା ମାତେ, ତେଣୁ ଦୁଃଖୀ ଜୀବ, ଦିନହୀନ ଜୀବମାନେ ଟିକେ ଦୟା କର, ଅର୍ଥାତ୍ କରୁଣା କର। ସେମାନେ ତ ଜାଣିନାହାନ୍ତି, ମୂର୍ଖ ସେମାନେ, କିନ୍ତୁ ତାଙ୍କୁ ଗୋଟିଏ କୃପା କର। ଦୁଇ ପ୍ରକାର କୃପା ଅଛି, ଗୋଟିଏ ମନ୍ଦ କୃପା, ଗୋଟିଏ ଅମନ୍ଦ କୃପା। ମନ୍ଦ ଉଦୟ ଦୟା, ଅମନ୍ଦ ଉଦୟ ଦୟା, ଦୟା ଦୁଇ ପ୍ରକାର। ଗୋଟିଏ ପ୍ରକାର ଦୟା କରୁଛନ୍ତି ଦେବାଦେବୀ ମାନେ, ମନ୍ଦ ଉଦୟ ଦୟା, ସେଥିରେ ମନ୍ଦ ଉଦୟ ହେବ। ଶିବଙ୍କ ପାଖକୁ ଲୋକ ଯାଉଛନ୍ତି,
ନଡ଼ିଆ ଗୋଟେ ଭାଙ୍ଗୁଛନ୍ତି, ସୋମବାର ପୁରା ଭିଡ଼ ପୁରା ତାଙ୍କ ମା ଆଜି ପୁରା ଭିଡ଼ ଝିଅ ମନ୍ଦିରରେ ସମସ୍ତେ କିଛି କିଛି ମାଗୁଛନ୍ତି, ସମସ୍ତେ ପ୍ରାୟ ଯାଉଛନ୍ତି ସେଇ ଉଦ୍ଦେଶ୍ୟରେ ଯାଉଛନ୍ତି କିଛି ଭୌତିକ ସୁଖ ପାଇଁ। ଶିବଜୀ ତାଙ୍କର ଦେଉଛନ୍ତି ସେସବୁ ବସ୍ତୁ, କିନ୍ତୁ ଏଥିରେ ମନ୍ଦ ଉଦୟ ଦେହ ହେଲା, ଦୟା କଲେ ଶିବଜୀ କିନ୍ତୁ ମନ୍ଦ ହେଲା। ଶିବଙ୍କ ପାଖରୁ ଯେଉଁ ବସ୍ତୁ ସବୁ ସଂସାରୀ ବଦ୍ଧ ଯେଉଁମାନେ ପ୍ରାପ୍ତ ହୋଇଛନ୍ତି ଏଥିରେ ତାଙ୍କର କଲ୍ୟାଣ କେବେ ହେଇନି, ମନ୍ଦ ହୋଇଛି, କାହିଁକି ସେଇ ବସ୍ତୁ ତାଙ୍କୁ ନଷ୍ଟ କରିବ। କିଏ ଘର ଗୋଟି ପାଇଲା, କିଏ ପୁଅଟି ପାଇଲା, କି ଝିଅଟି ପାଇଲା, ଗାଡ଼ି ଚାକିରି ଧନ ଜନ ଯାହା କିଛି ପ୍ରାପ୍ତ ହେଲନ୍ତୁ ସେଇଥିପାଇଁ ତାଙ୍କ ଜୀବନର ଶେଷରେ କାଳରେ ହୋଇଥାଏ, ପରିଣାମ ତା'ର ଭୟାବହ। କିନ୍ତୁ ଶଙ୍କରଜୀଙ୍କ ଯାହା ପ୍ରତି ଅମନ୍ଦ ଉଦୟ ଦେହା ହୋଇଥିବ, ମାନେ ଦୟା କରୁଥିବେ କିନ୍ତୁ ସେଥିରେ ମନ୍ଦ ନଥିବ, କଲ୍ୟାଣ ଥିବ, ସେ କ'ଣ କରିବ? ଭଗବାନଙ୍କୁ ଭଜନ କରିବ, ସେ ସିଧା ମାଧବ କୁଞ୍ଜ ଭୈରବ ପଳା ଆସିବ। ଶଙ୍କରଜୀ ପାଖ ଯେଉଁମାନେ ଯାଉଛନ୍ତି ଶିବଜୀଙ୍କର, ସେ ତ ପରମ ବୈଷ୍ଣବ, ସିଏ ନା ସବୁବେଳେ ଭଗବାନଙ୍କ ଭଜନରେ ଥାନ୍ତି। ସେ ଯାହା ଉପରେ ତା'ର ନଜର ପଡ଼ିଯିବ, କୃପା ପଡ଼ିଯିବ, ସେଇ ଭକ୍ତକୁ ସେ ଏମିତି ଦୟା କରିବେ, ସେ ସ୍ୱାଭାବିକ ଭାବରେ ଭଗବାନଙ୍କୁ ଭଜନ କରିବ। ତେଣୁ ଦେବାଦେବୀଙ୍କର ଯଦି ପ୍ରକୃତ କୃପା ହେବ ସେମାନେ କୃଷ୍ଣ ଭଜନ କରନ୍ତି, କିନ୍ତୁ ପ୍ରକୃତ କୃପା ଯଦି ନ ହୋଇଥିବ ସେମାନେ ନିଜର ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ବିଭିନ୍ନ ପ୍ରକାର ବ୍ରତ ଉପାସନା କେତେ କ'ଣ ସବୁ କରନ୍ତି ସବୁ। ଏଥିପାଇଁ କହୁଛନ୍ତି ସବାର ଉଦ୍ଧାର ଲାଗି ତୁମର ପ୍ରକାଶ, ହେ ମାତେ ତୁମର ପ୍ରକାଶ ଦେଇଛି ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ। ଦୁଃଖିତ ଜୀବରେ ମାତା କର ନିଜ ଦାସ, ଆମେ ସବୁ ଦୁଃଖୀ ନା ସଂସାରରେ, ସଂସାର କିଛି ସୁଖୀ ନାହିଁ, ସଂଖ୍ୟା ସେ ଚକ୍ରବର୍ତ୍ତୀ ରାଜା ବି ସୁଖୀ ନାହିଁ, ସମ୍ରାଟ ବି କେହି ସୁଖୀ ନାହିଁ, କାରଣ ଇନ୍ଦ୍ରିୟ ସୁଖକୁ ଜଣେ ସୁଖ ବୋଲି ମନେ କରୁଛନ୍ତି ସେମାନେ କେବେ ସୁଖୀ ନୁହନ୍ତି, କେବେ ସୁଖୀ ନୁହନ୍ତି। ଯେଉଁମାନେ ଇନ୍ଦ୍ରିୟ ସୁଖଟାକୁ ସୁଖ ବୋଲି ଭାବୁଛନ୍ତି ସେଇ ଜୀବକୁ ସାରା ବ୍ରହ୍ମାଣ୍ଡର ସବୁ ଐଶ୍ୱର୍ଯ୍ୟ ଦେଇଦିଅ, ସେ କେବେ ସୁଖୀ ହେବନି। ସେ ଯେଉଁମାନେ ଇନ୍ଦ୍ରିୟ ସୁଖ ରହିଛି, ଯେଉଁମାନେ ଭଗବତ ଇନ୍ଦ୍ରିୟକୁ ସୁଖ ଦେବା ପାଇଁ ଜଣେ ଚାହୁଁଛନ୍ତି ସେମାନଙ୍କ ପାଖରେ କିଛି ନଥିଲେ ସେମାନେ ଗୋଟେ ସୁଖରେ ଥାଆନ୍ତି, କାହିଁକିନା ଏଇଟା ହେଲା ପ୍ରେମ, ସେଇଟା ହେଲା କାମ। ଯେଉଁମାନେ ନିଜର ଇନ୍ଦ୍ରିୟକୁ ସୁଖ ଦେବା ପାଇଁ ଯେଉଁମାନେ ଚେଷ୍ଟା କରୁଛନ୍ତି ତାକୁ କୁହାହେଲା କାମ। ଏ କାମରେ କେବେ ପରିସମାପ୍ତି ନାହିଁ, ଏ କାମରେ କେବେ ତୃପ୍ତି ନାହିଁ, ସବୁବେଳେ ଅଶାନ୍ତ, ପରିଣାମ ଭୟାବହ, ଏଇ ସାରା ଜଗତ ଏଥିରେ ବ୍ୟସ୍ତ ବିବ୍ରତ। କିନ୍ତୁ ଠାକୁରଜୀଙ୍କ ଇନ୍ଦ୍ରିୟକୁ ପ୍ରଶଂସା କରିବା ପାଇଁ ଯେଉଁମାନେ କିଛି କରୁଛନ୍ତି ତାକୁ କୁହାହେଲା ପ୍ରେମ, ସେଥିରେ ଶାନ୍ତି ସ୍ଥିର ଅଛି ମନ, ସେଥିରେ ଆନନ୍ଦ ଅଛି ବାସ୍ତବରେ। କିନ୍ତୁ କାମ ପ୍ରେମର କ୍ରିୟା ସମାନ, ବାହାରକୁ ଦୁଇଟା ସମାନ ଦେଖାଯିବ। କୃଷ୍ଣ ପ୍ରେମ ପାଇଁ ଯେଉଁମାନେ କରୁଛନ୍ତି ତାଙ୍କର କାର୍ଯ୍ୟ, ନିଜର ଇନ୍ଦ୍ରିୟ ଚରିତାର୍ଥ ପାଇଁ ଯେଉଁମାନେ କରୁଛନ୍ତି ତାଙ୍କର କାର୍ଯ୍ୟ, ବାହାରୁ ଦେଖାଯିବ ଦୁଇଟା ଏକା ଏକା ନା। ଲୋକ ବି ପରିବା ଚାଷ କରୁଛନ୍ତି, ଆମ୍ବି ପରିବା ଚାଷ କରୁଛେ, ଲୋକଙ୍କର ପରିବା ବିକ୍ରି କରୁଛନ୍ତି, ପରିବାର ଗୁଜରାଣ କରୁଛନ୍ତି, ବାବାଜୀର ପରିବା ଭଗବାନଙ୍କ ସେବାରେ ଲାଗୁଛି। ଗୋଟେ କାମ ପାଇଁ କରାଗଲା, ଗୋଟେ ପ୍ରେମ ପାଇଁ କରାଗଲା। ବାହାରକୁ ଦେଖାଯିବ ଚୂର୍ଣ୍ଣ ପାଣି ଆଉ କ୍ଷୀର ଗ୍ଲାସ୍, କାଚ ଗ୍ଲାସ୍ରେ ଦୁଇଟା ସମାନ, ଦୁଇଟା କାଚ ଗ୍ଲାସ୍ରେ ଗୋଟାକରେ ଦୁଗ୍ଧ ରଖିଥିବା, ଗୋଟାକରେ ଚୂର୍ଣ୍ଣ ମିଶ୍ରିତ ଜଳ ରଖିଥିବା, ବାହାରକୁ ଦେଖାଯିବ ଦୁଇଟା କ୍ଷୀର ଭଳିଆ ଦେଖାଯିବ, କିନ୍ତୁ ଗୋଟେ ପାନ କଲେ ଶରୀର କ୍ଷତି ହେବ, ଆଉ ଗୋଟେ ପାନ କଲେ ଶରୀର ପୁଷ୍ଟ ହେବ। ସେହି ପ୍ରକାର କ୍ରିୟା ସବୁ ଗୋଟେ ଭଗବାନଙ୍କର ଭକ୍ତର କ୍ରିୟା ଆଉ ଭଗବାନଙ୍କର ଅଭକ୍ତର କ୍ରିୟା ବାହାରକୁ ସମାନ ଦେଖାଯାଏ, କିନ୍ତୁ ଉଦ୍ଦେଶ୍ୟ ଅଲଗା ଥାଏ। ଏଥିପାଇଁ ପରିବାରକୁ ଭଗବାନଙ୍କର ଭକ୍ତ କରାଯିବା ଦରକାର। ଯଦି ପରିବାରରେ ସମସ୍ତେ ଭଗବାନ ଭକ୍ତ ହୋଇଯାଆନ୍ତି, ତାହେଲେ ସେଇ ଭକ୍ତ ପରିବାର ଯଦି ଗୋଟିଏ ଗଛଟି ରୋପଣ କରିବ, ଫଳଟି ଫୁଟିଲେ ବା ଫୁଲଟି ପ୍ରସ୍ଫୁଟିତ ହୁଅନ୍ତୁ, ସେଇ ଫଳ ପୁଷ୍ପ ଫୁଲ ଫଳ ପୁଷ୍ପ ମଧ୍ୟ ଭଗବାନଙ୍କୁ ଅର୍ପଣ କରାଯିବ, ତାଙ୍କର ଉଚ୍ଚିଷ୍ଟ ଅବଶିଷ୍ଟାଂଶ ପ୍ରସାଦ ରୂପରେ ଗ୍ରହଣ କରାଯିବ। ଏହି ହେଉଛି ବୁଦ୍ଧିମାନର କାମ। ତେଣୁକରି ଭଗବାନଙ୍କ ପାଇଁ ପରିବାରଟା ତିଆରି କରିବା ଦରକାର, ତାହେଲେ ସେଇଟା ଭକ୍ତିର ଅଙ୍ଗ ହୋଇଗଲା, ସେ ମନ୍ଦିର ହୋଇଗଲା, ସେଇଠି ଭଗବତ ସେଠି ପ୍ରେମ ଉଦ୍ଗୀରଣ ହେବ ବୋଲେ ସେ ସ୍ୱାମୀ ସ୍ତ୍ରୀ ପୁଅ ଝିଅ ପିତା ପୁତ୍ର ସମ୍ବନ୍ଧ ଭିତରେ ରୁହନ୍ତୁ, ଯଦି ସମସ୍ତଙ୍କର କେନ୍ଦ୍ରବିନ୍ଦୁରେ ଠାକୁରଜୀ ରହିଥିବେ, ସମସ୍ତେ ଭଗବାନଙ୍କୁ ଆଶ୍ରିତ ହୋଇଥିବେ, ତାଙ୍କରି ଶରଣାଗତ ହୋଇଥିବେ, ଦେଖ ସେ ପାରିବାରିକ ସମ୍ବନ୍ଧ ଥିଲେ ମଧ୍ୟ ଉଦ୍ଦେଶ୍ୟ ଯେହେତୁ ଭଗବାନଙ୍କୁ ପ୍ରସନ୍ନ କରିବା, ଏଥିପାଇଁ ସେ ସମସ୍ତ କାର୍ଯ୍ୟ ପ୍ରେମରେ ରୂପାନ୍ତରିତ ହୋଇଯାଏ, ସେଇଠି ଫଳଟା ପ୍ରେମ ଫଳ ମିଳିବ ସେଇଠି। ଦୁଃଖୀ କେଉଁମାନେ? ଯେଉଁମାନେ ଭଗବାନଙ୍କର ଭଜନ କୁହନ୍ତି ସେମାନେ ଦୁଃଖୀ। ଦୁଃଖିତ ଜୀବରେ ମାତା କର ନିଜ ଦାସ, ଦୁଃଖ ତ ସେଇଠୁ ସୃଷ୍ଟି ହେଲା ନା, ପୁଷ୍ଟ ବୋଲି ସେଇ ଜୀବ ନାଦି ବହିରଙ୍ଗ ଅତ୍ୟ ମାୟା ତାର ଦେ ସଂସାର ଦୁଃଖ, ମାୟା ତାଙ୍କୁ ସଂସାର ଦୁଃଖ ଦେଉଛି। ଯେଉଁମାନେ କୃଷ୍ଣଙ୍କୁ ଭୁଲି ଯାଇଛନ୍ତି ଅନାଦି ଜନ୍ମ ଧରି, ସେମାନେ ଦୁଃଖୀ ହିଁ ସେମାନେ ପୁରା। ଜଗତର ମୁମୁକ୍ଷୁ ଲୋକ ସକଳ ତୁମର ଆବରଣୀୟ ବିକ୍ଷେପାତ୍ମିକା ବୃତ୍ତିଦ୍ୱୟ ଦ୍ୱାରା ନିର୍ଯାତିତ ହୋଇଯା
ବାସନା ନିର୍ମୁକ୍ତ ହେବାର ଜନ୍ୟ ଉଦ୍ଧାର କାମନା କରନ୍ତି। ଏଇଟା ମୁମୁକ୍ଷୁ ମାନଙ୍କ ପାଇଁ କଲା। ବୁମୁକ୍ଷୁ ଯେଉଁମାନେ ଭକ୍ତି ଭୋଗୀ କାଇମାନେ ତ ସବୁବେଳେ କଷ୍ଟ ପାଆନ୍ତି, କିନ୍ତୁ କିଛି ଲୋକ ଅଛନ୍ତି ମାନେ ମୁମୁକ୍ଷୁ ମୁକ୍ତି ପାଇବା ପାଇଁ ଚେଷ୍ଟା କରନ୍ତି, ସେମାନେ ମଧ୍ୟ ହେ ମାତେ ତମର ହେ ଆପଣଙ୍କର ଯେଉଁ ଦୁଇଟା ବୃତ୍ତି ଯେଉଁ ରହିଲା ମାୟାର ଆବରଣୀୟ ବିକ୍ଷୋଭାତ୍ମିକ ବୃତ୍ତି ଦ୍ୱାରା ତାଡ଼ିତ ହୋଇକି ସେମାନେ ବାସନା ନିର୍ମୁକ୍ତ ହେବାର ଜନ୍ୟ ଉଦ୍ଧାର କାମନା କରନ୍ତି। ସେମାନେ ଭାବୁଛନ୍ତି କାମନା ବାସନରୁ ପୁରା ମୁକ୍ତ ହୋଇ କୁଆଡ଼େ ଯାଇକି ମୁକ୍ତି ପ୍ରାପ୍ତ ହେବା ଏହି ପ୍ରକାର କାମନା କରୁଛନ୍ତି। ସେହି ସକଳ ସେବନ୍ମୁଖ ଜୀବର ହିତ ଆକାଂକ୍ଷା କରିବା ତୁମେ ତାହା ଦେହରେ ତ୍ରିବିଧ ଦୁଃଖ ଅପସାରିତ କର ଏବଂ କୃଷ୍ଣ ସେବନ୍ମୁଖତାର ଉପଦେଶ କରିବା ଥାକ। ଏଇ କହିବା ଅର୍ଥ ହେଲା ହେ ମାତେ ତୁମେ ସାରା ସଂସାର ଯେଉଁମାନେ ସଂସାରର ଅସାରତକୁ ଉପଲବ୍ଧି କରି ଯେଉଁମାନେ ମୁକ୍ତି ପ୍ରାପ୍ତ ହେବା ପାଇଁ ବି ଚେଷ୍ଟା କରୁଛନ୍ତି ସେମାନଙ୍କ ମନ ଭିତରେ ତୁମେ ଏଇଆ ପ୍ରକାଶ କର ଯେମିତି ସେବା କରିବେ ଭଗବତ ସେବନ୍ମୁଖ ହୋଇପାରିବେ। କାରଣ ଠାକୁରଜୀଙ୍କର ସେବା ପ୍ରତି ଉନ୍ମୁଖ ନହେଲା ପର୍ଯ୍ୟନ୍ତ ଜୀବର କେବେ କଲ୍ୟାଣ ହେଇନି ବା ହେବନି। ଯେଉଁମାନେ ଭଗବାନ ଭଗବତ ସେବାରୁ ବଞ୍ଚିତ ହେଉଛନ୍ତି ସେମାନେ ଯାହା କଲେ ମଧ୍ୟ ସେଥିରେ ବନ୍ଧନ ଅଛି। ଏଥିପାଇଁ ଭଗବାନଙ୍କ କେତେ ଅଛନ୍ତି ସାଂସାରିକ ସେବା କରୁଛନ୍ତି, ସଂସାରର କେତେ ଅଛନ୍ତି ସଂସାରରେ ସେବା କରୁନାହାନ୍ତି କି ଭଗବାନଙ୍କ ସେବା କରୁନାହାନ୍ତି, ମୁକ୍ତି ପାଇବା ଚେଷ୍ଟା କରୁଛନ୍ତି। ସେମାନଙ୍କୁ ମହାପ୍ରଭୁ ନିଲା ସେମାନେ ବଡ଼ କପଟି କହିଲା ସେମାନଙ୍କୁ, ଭଲେ ସଂସାର ଭିତରେ ସଂସାର କର୍ମ କରିଥାନ୍ତି ଯଦି କେଉଁ ସାଧୁର ସଂସ୍ପୃଶ ଉଦ୍ଧାର ହୋଇଥାନ୍ତା, ସାଧୁସଙ୍ଗ ଯଦି କରିବ ବା କିଛି ଗୋଟେ ଭଗବାନଙ୍କର ପୂଜା ପାଠ ଆରାଧନା ଉତ୍ସବ ମହୋତ୍ସବରେ ସାମିଲ ହୋଇଗଲେ କଲ୍ୟାଣ ସ୍ୱୀକୃତି ହୋଇଯିବ, କଲ୍ୟାଣ ହୋଇଯିବ। କିନ୍ତୁ ଯେଉଁମାନେ ସଂସାର ବି କରୁନାହାନ୍ତି, ସଂସାର ସହିତ ସମ୍ବନ୍ଧ ବି ନାହିଁ, ସଂସାର ରହୁଛନ୍ତି ଗୋଟେ ଭଗବାନଙ୍କ ସହାୟ କରୁନାହାନ୍ତି, ଖାଲି ମୁକ୍ତି କେଉଁ ଜ୍ୟୋତି ଭିତରେ ଲୀନ ହୋଇଯିବା ବ୍ରହ୍ମ ଭିତରେ ଲୀନ ହୋଇଯିବା ଏଇ ଯେ ବିଚାର ଯେଉଁମାନେ କରୁଛନ୍ତି ସେମାନେ ବଡ଼ ଦୁର୍ଭାଗ୍ୟ କୁହାଗଲା। କାହିଁକି ସେମାନେ ସାଧୁସଙ୍ଗ ବି କରନ୍ତିନି, ସାଧୁସଙ୍ଗର ଫଳକୁ ତାଙ୍କର ବିଶ୍ୱାସ ବି ନାହିଁ। ଏଥିପାଇଁ ତାର ମଧ୍ୟ ମୁକ୍ତି ବାଞ୍ଛା କହିତ ପ୍ରଧାନ ଯାହା ହୋଇଥାଏ କୃଷ୍ଣ ଭକ୍ତ ହେଉ ଅନ୍ତର୍ଧ୍ୟାନ। ଏଇ ମୁକ୍ତି କାମନାଟା ସବୁଠୁ କହିତ ମାନେ କପଟତାର ପ୍ରଧାନ କପଟତା ଏଇଟା। ଏହି ପ୍ରକାର ମୁକ୍ତି କାମନା ଯେଉଁମାନଙ୍କର ଅଛି ସେମାନଙ୍କ ହୃଦୟ ଭିତରୁ କୃଷ୍ଣ ଭକ୍ତି ଦୂର ହୋଇଯାଏ। ତେଣୁ ଟୀକାକାର କହୁଛନ୍ତି ହେ ମାତେ, ଏଇ ପ୍ରାର୍ଥନା କରୁଛନ୍ତି ଭକ୍ତମାନେ ଆପଣ ସେଇମାନଙ୍କୁ କୃପା କରନ୍ତୁ ଯେମିତି ସେମାନେ ସେବ ଉନ୍ମୁଖ ଜୀବର ହିତ ଆକାଂକ୍ଷା କର, ସେମାନଙ୍କୁ ତ୍ରିବିଧ ଦୁଃଖ ଅପସାରିତ କର। ତିନି ପ୍ରକାର ଦୁଃଖ ଅଛି ସଂସାରର, ମୁଖୀମାନଙ୍କର ବୁହୁକୀମାନଙ୍କର ସବୁ ଦୁଃଖକୁ ଦୂର କର, କୃଷ୍ଣ ସେବ ଉନ୍ମୁଖ ତାର ଉପଦେଶ କରିବା ଥାକ, କୃଷ୍ଣ ସେବା ପ୍ରତି ଉନ୍ମୁଖ ହେବା ପାଇଁ ଉପଦେଶ କର। କାହିଁକିନା ଯେତେ ଦିନ ପର୍ଯ୍ୟନ୍ତ ଯେମିତି ଆମର ପ୍ରହ୍ଲାଦଜୀ କହିଲେ କହିଲେ ହେ ପିତାଶ୍ରୀ ଏଇ ଯେଉଁ ବଦ୍ଧ ଜୀବ ଅସଂଯତ ଇନ୍ଦ୍ରିୟ ଜୀବମାନେ ଯେଉଁମାନଙ୍କ ଇନ୍ଦ୍ରିୟ ଉଚ୍ଛୃଙ୍ଖଳିତ, ଯେଉଁମାନେ ସବୁବେଳେ ଇନ୍ଦ୍ରିୟ ତର୍ପଣ ପର ଜୀବ, ସେମାନେ ନିଜ ଜୀବନର ସ୍ୱାର୍ଥ କ'ଣ ଜାଣନ୍ତିନି, ସେମାନେ ନିଜର କ୍ଷଣିକ ସୁଖକୁ ହିଁ ସ୍ୱାର୍ଥ ବୋଲି ଭାବନ୍ତି। ଏଥିପାଇଁ ସେମାନଙ୍କର ମନ ସବୁବେଳେ ଉଦ୍ବିଗ୍ନଗ୍ରସ୍ତ ଅଶାନ୍ତ, ସବୁବେଳେ ବିଭିନ୍ନ ପ୍ରକାର ଅନର୍ଥ ଅଛି ସେମାନଙ୍କର। ଏହି ପ୍ରକାର ଚିତ୍ତ ବିଶିଷ୍ଟ ଲୋକମାନଙ୍କର ମନ ବା ଚିତ୍ତ କେବେ ହେଲେ ଆପଣଙ୍କ ଚରଣକୁ ସ୍ପର୍ଶ କରିପାରିବନି, ପ୍ରହ୍ଲାଦ ସିଧା କହିଛନ୍ତି। ସେମାନେ ସବୁବେଳେ ବିଭିନ୍ନ ପ୍ରକାର ଅନର୍ଥରେ ବିଭିନ୍ନ ପ୍ରକାର ଅସତକ୍ରିୟାରେ ଲିପ୍ତ ରହୁଛନ୍ତି, ସେମାନଙ୍କ ମନ ପୁରା ବିଚଳିତ ଅଶାନ୍ତ, ସେମାନେ କେବେ ହେଲେ ଆପଣଙ୍କ ଚରଣକୁ ସ୍ପର୍ଶ କରିପାରିବନି। ଯେତେ ଦିନ ପର୍ଯ୍ୟନ୍ତ ସେମାନେ କୌଣସି ନିଷ୍କିଞ୍ଚନ ମହାତ୍ମାଙ୍କ ଚରଣ ରଜରେ ଅଭିଷିକ୍ତ ନ ହୋଇଛନ୍ତି, ମାନେ କୌଣସି ମହାପୁରୁଷ ମହାଭାଗବତ ପ୍ରାମାଣିକ ସନ୍ଥଙ୍କ ପାଖରେ ଯଦି ଆଶ୍ରିତ ହେବେ, ତାଙ୍କରି ସଙ୍ଗଲାଭ କରିବେ, ତାଙ୍କରି ଉପଦେଶ ମୁତାବକ ଜୀବନକୁ ପରିଚାଳିତ କରିବେ, ତାହେଲେ ସେହି ବଦ୍ଧ ଜୀବର ଚିତ୍ତ ଆପଣଙ୍କ ଚରଣକୁ ସ୍ପର୍ଶ କରିବ, ନହେଲେ କେବେ ବି ଚିତ୍ତ ଆପଣଙ୍କୁ ସ୍ପର୍ଶ କରିପାରିବନି, ସିଧା ପ୍ରହ୍ଲାଦଜୀ କହିଛନ୍ତି। ତେଣୁ ଏଇଠି ପ୍ରାର୍ଥନା କରୁଛନ୍ତି ଭକ୍ତମାନେ ହେ ମାତେ ତୁମେ କୃପା କର, କେମିତି ସେମାନଙ୍କ ହୃଦୟ ଭିତରେ ଏଇ ବୁଦ୍ଧି ଏଇ ପ୍ରକାଶ କର, ମନ ସେମାନେ ସେବା ପ୍ରତି ଉନ୍ମୁଖ ଯେମିତି ହେବେ। ବ୍ରହ୍ମାଦିର ବନ୍ଦ୍ୟ ତୁମେ ସର୍ବଭୂତ ବୁଦ୍ଧି ତୋମା ସମ୍ବରିଲେ ସର୍ବମନ୍ତ୍ରାଦିର ଶୁଦ୍ଧି, ତୋମ ସମ୍ବରିଲେ ସର୍ବମନ୍ତ୍ରାଦିର ଶୁଦ୍ଧି। କହିଲେ ବ୍ରହ୍ମାଦିର ବନ୍ଦ୍ୟ ତୁମେ ସର୍ବଭୂତ ବୁଦ୍ଧି, ବ୍ରହ୍ମା ଆଦିର ବନ୍ଦ୍ୟ ତୁମେ ପ୍ରମୁଖ ବିଭୂତିମାନଙ୍କର ଆପଣ ବନ୍ଦନୀୟ ବନ୍ଦନୀୟା, ସମସ୍ତଙ୍କ ସବୁ ପ୍ରାଣୀଙ୍କର ବୁଦ୍ଧି ସ୍ୱରୂପ ଆପଣ, ତୁମକୁ ସ୍ମରଣ କଲେ ମନ୍ତ୍ର ସିଦ୍ଧି ହୋଇଯାଏ, ମନ୍ତ୍ର ଶୁଦ୍ଧି ହୋଇଯାଏ। ସକଳ ଦେବଗଣ ତୁମର ହିଁ ପୂଜା କରନ୍ତି। କହିଲେ ହେ ମାତେ, ହେ ଆଦିଶକ୍ତି,
ସବୁ ଦେବତା ତମରି ପୂଜା କରନ୍ତି। ଗାୟତ୍ରୀ ଦେବୀ ସଂକଳ୍ପ ବିକଳ୍ପାତ୍ମକ ବିଚାର ହେତେ ମାନବକୁ ଉନ୍ମୁକ୍ତ କରିବା ବୁଦ୍ଧିଯୋଗ ପ୍ରଦାନ ବୁଦ୍ଧିଯୋଗ ପ୍ରଦାତ୍ରୀ। ଏଇ ଯେଉଁ ଗାୟତ୍ରୀ ଦେବୀ କହିଲା ଯିଏକି ଚିନ୍ମୟ ଶକ୍ତି ଆଦିଶକ୍ତି ଇଏ କ'ଣ କରନ୍ତି ଯେ ମଣିଷର ଯେଉଁ ମନୁଷ୍ୟ ମନ କ'ଣ ସଂକଳ୍ପ ବିକଳ୍ପ ଏଇଟା କରିବି ସେଇଟା କରିବିନି ଏ ପ୍ରକାର ସଂକଳ୍ପ ମନ ମନ ସବୁବେଳେ ସଂକଳାତ୍ମକ ବିକଳାତ୍ମକ ମନ ସ୍ଥିର ନାହିଁ ମଣିଷମାନଙ୍କର ମାନବର ବୁଦ୍ଧି ହେଉଛି ସଂକଳ୍ପାତ୍ମକ ବିକଳ୍ପାତ୍ମକ କିଛି ଗୋଟେ କରିବା ପାଇଁ ସାଙ୍ଗେ ସେ ଇଚ୍ଛା ହେଉଥିବ କି ସେ ଉପରେ ନା ଆଉ କରିବାନି ଯିବା ମନ୍ଦିର ଯିବା ତାପରେ କି ମନ୍ଦିର ଯିବା ସଂକଳ୍ପ ବିକଳ୍ପ ତ ବିଭିନ୍ନ ପ୍ରକାର ମନ ଭିତରେ ଆସିବ କେତେ ଭାବେ ଘରେ ପୂଜା କଲେ କ'ଣ ହେଉନି ବହୁତ ଅଛନ୍ତି ନା ଘରେ ଠାକୁର କ'ଣ ନାହାନ୍ତି ବହୁତ ଲୋକ ହେଉଛନ୍ତି ଯେମିତି ଠାକୁର ତାଙ୍କ ଘର ପୁରା ଗେଟ୍ କି ପାରୁଛନ୍ତି ଘରେ କ'ଣ ଠାକୁର ନାହାନ୍ତି ଆମେ କ'ଣ ପୂଜା କରିପାରୁନୁ ଆରେ ଭାଇ ଯଦି ପୂଜା କରିଥାନ୍ତେ ସେ ମଠ ମନ୍ଦିର ବା ଘରଦ୍ୱାର ଛାଡ଼ିକି କାହିଁକି ଆସୁଛନ୍ତି ସବୁ ନା ରକ୍ତ ନାହିଁ ସାଧୁମାନଙ୍କ ଦେହରେ ନା ତାଙ୍କର ପୁରୁଷାର୍ଥ ନାହିଁ ତାଙ୍କର ନା ତାଙ୍କର କୌଣସି କାମନା ନାହିଁ କାହିଁ ଛାଡ଼ି ଯାଇଛନ୍ତି ଖାଲି ଆମେ ବି ନାହିଁ ଯେତେ ଜଗତରେ ଯେତେ ସାଧୁ ସନ୍ଥ ମହାପୁରୁଷ ମହାଭାରତ କାହିଁକି ଆସିଛନ୍ତି ସ୍ୱୟଂ ରାମଜୀ ବନବାସ କଲେ କାହିଁ କଲେ ମାଙ୍କର ପ୍ରତିଜ୍ଞା ଯୋଗୁଁ ନେଇ ବା ପିତାଙ୍କର ପ୍ରତିଜ୍ଞା ଯୋଗୁଁ ନେଇ ସେ ତ ମାଧ୍ୟମ ପ୍ରକୃତିରେ ସେ ରାମଜୀ ବନବାସ କରିବାର ଉଦ୍ଦେଶ୍ୟ ଥିଲା ମହାତ୍ମାନେ ଯେଉଁ ଦର୍ଶନ କରିବା ପାଇଁ ଯାଇଥିଲେ ରାମଜୀଙ୍କର 14 ବର୍ଷ ବନବାସର ଉଦ୍ଦେଶ୍ୟ ହେଉଛି ଜଙ୍ଗଲରେ ଦଣ୍ଡକାରଣ୍ୟରେ ପଞ୍ଚବଟି ଏସବୁ ବିଭିନ୍ନ ପ୍ରକାର ସାଧୁସନ୍ଥ ଅଛନ୍ତି ସାଧୁସନ୍ଥମାନଙ୍କର ସଙ୍ଗଲାଭ କରିବା ପାଇଁ ସେ ଯାଇଥିଲେ ଉଦ୍ଦେଶ୍ୟ ତାଙ୍କର ସେଠି ସାର୍ଥକତା ହୋଇଥିଲା ମର୍ଯ୍ୟାଦା ପୁସ୍ତକର ଉଚିତ ସେଥିପାଇଁ ମାଧ୍ୟମ ସବୁ କରାଗଲା ଯେଉଁମାନେ ଭାବୁଛନ୍ତି ଘରେ କେତେ ଘରେ କଲେ ହେଇଯିବ କର କିଏ ମନା କରୁଛି ଘରେ କଲେ ଘରେ ଯଦି ଭଜନ ହେଇଥାନ୍ତା ତାହେଲେ ସବୁ ମଠ ମନ୍ଦିର କାହିଁ କରାହେଇଛି ଏସବୁ ପରିବେଶ କାହିଁ ତିଆରି କରାହେଇଛି ବିଗ୍ରହ ସବୁଠି ଅଛନ୍ତି ସବୁ ଘଟେ ଘଟେ ନାରାୟଣ ଅଛି ପୁଅ ଭିତରେ ନାରାୟଣ ଅଛି କାହିଁ ପୋଡ଼ ନାରାୟଣ ପୂଜା କରୁନ ସବୁ ପ୍ରାଣୀ ଭିତରେ ନାରାୟଣ ଅଛନ୍ତି ଘରର ବିରାଡ଼ି ଭିତରେ ନାରାୟଣ ଅଛି ଭଗବାନ ଅଛନ୍ତି ତାଙ୍କୁ ପୂଜା କରୁନ କାହିଁ ବିଷ୍ଠାରେ ମଳ ଅଛି ମଳରେ ମଳ ଭିତରେ କୀଟ ଅଛି କୀଟ ଭିତରେ ଭଗବାନଙ୍କ ଶକ୍ତ ଅଛି ତାକୁ ପୂଜା କରୁନ ଦେଖିବା ଯଦି ସେ ପୁରା ଚିନ୍ତନ ଅଛି କହୁଛନ୍ତି ଦୁନିଆ କଥା ଲୋକ ଖାଲି ନା ସେମିତି ନାହିଁ ଯେଉଁଠି ପ୍ରାମାଣିକ ଆଚାର୍ଯ୍ୟମାନଙ୍କର ପ୍ରତିଷ୍ଠିତ ବିଗ୍ରହ ଯେଉଁଠି ପୁରାତନ ବିଗ୍ରହ ଯେଉଁଠି ରହିଛନ୍ତି ତାଙ୍କର ଶକ୍ତି ଅଲଗା ତାଙ୍କ ଶକ୍ତି ଅଲଗା ଏମିତି ନୁହେଁ ଯେ ଆମେ କୁଆଡ଼େ ଗୋଟେ ଫଟୋଟି ନେଇ ଆସିବା ଘରେ ରଖିଦେବା ପୂଜା କରିବା ବିଗ୍ରହଟି ନେଇ ଆସିବା ଆଜିକାଲି ସବୁ ଜଗନ୍ନାଥ ମିଳୁଛି ରଥଯାତ୍ରା ଯେତିକି ଯାଉଛନ୍ତି ସବୁଯାକ ବାବାର ଆସ୍ଥାରେ ମିଳୁଛି ସେ ଜଗନ୍ନାଥ ବଳ ସୁଦ୍ରା 3 ଧରିକି ପଳାଉଛନ୍ତି ଘରେ ରଖିଦେଉଛନ୍ତି ପୂଜା କରୁଛନ୍ତି ଠିକ୍ ଅଛି ମନା ନାହିଁ ଭଲ ସେଥିରେ କିନ୍ତୁ ତା'ର ଆନନ୍ଦ ସେତେବେଳେ ପାଇବେ ଯେତେବେଳେ ସେ ପଥ ସହିତ ସଂଯୁକ୍ତ ହେବେ ଭକ୍ତି ମାର୍ଗ ସହିତ କୌଣସି ସତ୍ସଙ୍ଗ ଯଦି କରିବେ ଭଗବତ ଆରାଧନାର ପ୍ରଣାଳୀ ଯଦି ଜାଣିବେ ଆଶ୍ରିତ ହେବେ ମହାପୁରୁଷମାନଙ୍କ ପାଖରେ ତାହେଲେ ସେବାର ଅଧିକାର ମିଳିବ ସେବାର ଗୋଟେ ଅଧିକାର ଥାଏ ସେବାର ଅଧିକାର ମିଳିବନି ଆମେ ସମସ୍ତେ ସେବାର ଅଧିକାରୀ ନୁହଁ ସେଥିପାଇଁ ଆମେ ସେବା କଲେ ମଧ୍ୟ ସେବାଟା ପ୍ରଣାଳୀ ଆମେ ଜାଣିନେ ସେବା ପ୍ରଣାଳୀ ଜାଣିନେ ଆମେ ତ କରୁନାହାନ୍ତି କି ନନାମାନେ କେତେ ସେବା କରୁଛନ୍ତି ଆସୁଛନ୍ତି ଆଉ ବୁଲେଇ ଦେଉଛନ୍ତି ବନ୍ଦ କରିଦେଇ ପଳାଉଛନ୍ତି ହେଉଛି ସେବା ସେବା ସେ ହେଉଛି ନା ସେମିତି ସେବା ହେବନି ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ ସେବା କରାଯାଏ ଯେମିତି ପରିବାରରେ ନିଜର ଜଣେ ସ୍ତ୍ରୀ ତା'ର ସ୍ୱାମୀକି ସେବା କରେ ମାଆ ତା'ର ପୁଅର ସେବା କରେ ପୁଅ ତା'ର ପିତାମାତାକୁ ସେବା କରେ ଯେଉଁ ପ୍ରକାର ପ୍ରାଣବତ୍ତ ସେବା ସେଠି ଯେହେତୁ ରକ୍ତର ଆତ୍ମଜ ବୋଲି ଭାବି କରନ୍ତି ନିଜର ସୁଖକୁ ଜଳାଞ୍ଜଳି ଦେଇକି ଲୋହଲୁହାଣ ହୋଇକି ମଧ୍ୟ ସବୁ କଷ୍ଟ ସ୍ୱୀକାର କରିକି ମଧ୍ୟ ସେବା କରନ୍ତି ସେହି ପ୍ରକାର ସେବାଟା ଠାକୁରଙ୍କୁ କରିବା ଦରକାର କେତେ ଜଣ କରୁଛନ୍ତି ସଂସାରରେ କହୁନ କେବଳ ଯେଉଁମାନେ ଭକ୍ତ ହୋଇଛନ୍ତି ସେମାନେ କରନ୍ତି ଅନ୍ୟମାନେ କରିବାଟା ବଡ଼ କଷ୍ଟ ଆଶ୍ରିତ ନହେଲେ ବୁଝିହେବନି ରହସ୍ୟକୁ ମୁଁ ଶିଷ୍ୟ ଭିକ୍ଷା କରୁଥିବାର ଏଇ ଯେଉଁ କେଉଁ ଗାଁ ସୁଟଙ୍ଗ ନା କେଉଁ ଗାଁରେ ଯାଇଥିଲୁ 10 ହେଇଗଲାନି 10 ନା 10:30 ହେଲାନି ସେ ମୋତେ କହିଲେ ବାବା ଟିକେ ଟିକେ ଛିଡ଼ା ହେଇଛି ମୁଁ ଟିକେ ସ୍ନାନ କରି ଆସି ଭିକ୍ଷାଟା ଦେବି ବୋଲି ଏବେ ସ୍ନାନ କରିବ ସ୍ନାନ କରି ଆସିଲେ ଭିକ୍ଷାଟା ଦେଲେ ମୁଁ ରହିଲି 10 ଦେଲେ ସିଏ ଯାହା କିଛି ସେ ମାତାଜୀ କହିଲେ ସେ ମୁଁ ବୋଲି ଏବେ ସ୍ନାନ କରିଦେବ ଘର ସବୁ ବାସି କାମ ପାଇଟି ସବୁ ଅଛି ଆମେ ବି ଠାକୁର ବାଡ଼ିଆ ଆମେ ବି ଠାକୁର ଭକ୍ତ ଆମ ଘରେ ଠାକୁର ଅଛନ୍ତି ବୋଲି ଠାକୁର ଶୋଇଛନ୍ତି ନା କ'ଣ ହଁ ଏବେ ଗଲେ ସବୁ ଉଠେଇ ତାଙ୍କୁ ଏବେ ଭୋଗ ଦିଆଯିବ ବୋଲେ ସକାଳୁ କରିପାରୁନ ସକାଳୁ କାହିଁ ଘରଦ୍ୱାର ଦୁନିଆ କାମ ବାଡ଼ି ପୋଷା ସବୁ ଅଛି ସବୁ ସରିଲା ପରେ ଠାକୁର ସେବା କରିବ ବୋଲେ କିଏ ପାଠ ପଢ଼େଇଲା
ନା ଆମେ ତ ଏମିତିଆ କରୁଛୁ, ସବୁ ତ ଏମିତି କରୁଛନ୍ତି, ଆମ ନନାମାନେ ଏମିତି କହୁଛନ୍ତି, ଆଉ ସେ ନନାକୁ ଧନ୍ୟ, ତୁମକୁ ଧନ୍ୟ, ଏମିତି ଠାକୁର ସେବା କରାଯାଏ। ସବୁ କାମ ସରିବ, ସ୍ୱାମୀ ଅଫିସକୁ ଯିବେ, ପୁଅମାନେ ସ୍କୁଲ କଲେଜ ଯିବେ, ଗୋମାତା କୁଆଡ଼େ ସେ ଗ୍ରାସାଧନ କରିବା ପାଇଁ ଯିବ, ଘର ସବୁ ଲୁପା ପୋଛା ହୋଇଯିବ, ସବୁ କିଏ ଲେବର ଫର କାମ କରି ଦେଖାଦେଖି କରିଦେବ, ସବୁ ସରିଗଲା ତାପରେ ଠାକୁର ଗେଟ୍ଟା ଖୋଲିଲା। ଠାକୁର ଯେମିତି ଅପେକ୍ଷା କରୁଛନ୍ତି ତୁମେ ଦେଲେ ଖାଇବେ, ସିଏ ତାଙ୍କୁ କିଛି କାମ ନାହିଁ ଆଉ କୁଆଡ଼େ, ଇଏ ଏମିତି ହୁଏ କି ସେବା ଏ କିନ୍ତୁ କରୁଛନ୍ତି ଲୋକମାନେ, ବଡ଼ ଦୁଃଖ ଲାଗେ ଦେଖି, ସେ କରୁଛୁ କାହିଁକି ସେସବୁ, ସେସବୁ କରିବା କିଛି ମାନେ ନାହିଁ। ପ୍ରଥମେ ଦେବ ପୂଜା, ତାପରେ ଅନ୍ୟ ପୂଜା, ନିୟମ ଏଇଟା ଆମର ସଂସ୍କୃତି ଶିକ୍ଷା ଦେଉଛି, ପ୍ରଥମେ ଠାକୁରଜୀଙ୍କର ଅଗ୍ରପୂଜ୍ୟ। ଏଥିପାଇଁ ବିଶେଷ କରି ଧର୍ମପତ୍ନୀ କୁହାଗଲା, ବିଶେଷ ସଂସାରରେ ମାଆମାନଙ୍କର ବେଶୀ କର୍ତ୍ତବ୍ୟ ନା, ସେମାନେ ପୁରୁଷମାନେ ଯେତେବେଳେ ଉଠିବେ ଅଲଗା କଥା, ସେମାନେ ପ୍ରାତଃ ମୁହୂର୍ତ୍ତରେ ଗାତ୍ରୋତ୍ଥାନ କରି ସ୍ନାନ ଶୌଚ ସବୁ ସାରିକିରି ପ୍ରଥମେ ଠାକୁରଙ୍କ ପହଡ଼ ଖୋଲନ୍ତି। ସେମାନେ ସେଇ ଘଣ୍ଟ ଫଣ୍ଟ ବାଜିଲେ ପୁରୁଷମାନେ ବେଡ୍ ଉଠିବେ, ତାଙ୍କ ନିଦ ବସିବା, ଆଲାର୍ମ ବାଜିବ, ମାଆମାନଙ୍କର ଘଣ୍ଟି ବାଜିଲେ ବାବାମାନେ ଉଠିବେ, ଘଣ୍ଟି ଆଲାର୍ମ ବାଜିଲା, ସେଇଟା ଏଇଟା ହେଉଛି ନିୟମ। ଏଇଟା ଏ ପ୍ରକାର ସମାଜ ତିଆରି କରାହେଇଥିଲା ଆମର, କିନ୍ତୁ ବର୍ତ୍ତମାନ ଆଉ ସେ ନାହିଁ, ସେ ପରମ୍ପରା ଛାଡ଼, ସିଏ ସବୁ କହିଲେ ଅପରାଧ ହେଇଯିବ ସବୁ, କାଲି କରିବା। ଶ୍ରୀ ରାଧେ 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 ଗୋବିନ୍ଦ ଗୋବିନ୍ଦ ରାଧେ, ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ, ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ, ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ। ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ, ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ, ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ, ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ। ବୋଲୋ ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ, ଜୟ ହୋ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ
हरे कृष्ण कृष्ण हरे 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 राम हरे राम राम हरे हरे कई गौरांगो कई गौरांगो कई गौरांगो निताई गौरांगो Nitai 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 gaurango Jai Gurudev Ila Gurudev Jai Prabhupada Ila Prabhupada Nitai Gaur Hari Bol Hari Bol Hari Bol Hari Bol श्री गुरु गौरांगांधी का गिरिधारी राधा कुंज बहरीलाल की राधा माधव सर के तदेपित संध्या अपराह पाठ की तुलसी चैतन्य भाग तदेपाण जी वृंदावन दास ठाकुर।